नमस्कार अर्गस रो बिग ब्रेकिंग को स्वागत करछि मु चिन्मय नारी सुरक्षा रे ओडिसा पछरे एक कथा दर्शक बंधु आमे कोनो विरोधी माने अनेक थरो एक कथा को कहिछंती किंतु आजी मंत्री समीर दास राज्य सरकार को गणशिक्षा मंत्री समीर दास एक कथा रे मोहर लगाइछंती बा निजे मध्ये स्वीकार करूछंती यदि देखिबा सारा भारत वर्ष कथा कहिबा ता भितरे नारी सुरक्षा रे ओडिसा बहुत पछरे रहिछि एक कथा को स्वीकार करछंती दर्शक बंधु मु मोर सहयोगी को भी प्रथमे समीर दास कोन प्रतिक्रिया रखिछंती कोन रहिछि तांकर बयान तापर नजर पकाइबा तापर ए संपर्कित आलोचना आगो को बढाइबा କିନ୍ତୁ କହୁଛନ୍ତି ଆମେ ତ ସବୁଥିରେ ପଛରେ ଆମର ନାରୀ ନିର୍ଯାତନା କ୍ଷେତ୍ରରେ ଆମେ ଆଗରେ ଅନ୍ୟ ସବୁ ପ୍ରଗତି ହିସାବରେ ଆମେ ପଛରେ ନବୀନ କେମିତି ଓଡ଼ିଶା ବାର ମାନ୍ୟବର ବିରୋଧୀ ଦଳଙ୍କ ପାଖରେ ଏଇ କଥା ହେଇପାରେ କିନ୍ତୁ ଭାରତବର୍ଷ କଥା ଯେତେବେଳେ ପର୍ଯ୍ୟାଲୋଚନା କରେ ଯଦି ନାରୀ ସୁରକ୍ଷା କଥା ଯଦି ପଡ଼ିବ ତାହେଲେ ସମଗ୍ର ଭାରତବର୍ଷର ଯେତେବେଳେ ଘଟଣା ଅଛି ଷ୍ଟାଟିଷ୍ଟିକ୍ ନିଆଯିବ ତାହେଲେ ଓଡ଼ିଶା ତାର ବହୁତ ପଛରେ ଅଛି ଯୁଥରେ କିନ୍ତୁ କହୁଛନ୍ତି ଆମେ ତ ସବୁଥିରେ ପଛରେ ଆମର ନାରୀ ନିର୍ଯାତନା କ୍ଷେତ୍ରରେ ଆମେ ଆଗରେ ଅନ୍ୟ ସବୁ ପ୍ରଗତି ହିସାବରେ ଆମେ ପଛରେ ନବୀନ ଓଡ଼ିଶା ବାର ମାନ୍ୟବର ବିରୋଧୀ ଦଳଙ୍କ ପାଖରେ ଏଇ କଥା ହେଇପାରେ କିନ୍ତୁ ଭାରତବର୍ଷ କଥା ଯେତେବେଳେ ପର୍ଯ୍ୟାଲୋଚନା କରେ ଯଦି ନାରୀ ସୁରକ୍ଷା କଥା ଯଦି ପଡ଼ିବ ତାହେଲେ ସମଗ୍ର ଭାରତବର୍ଷର ଯେତେବେଳେ ଘଟଣା ଅଛି ଷ୍ଟାଟିଷ୍ଟିକ୍ ନିଆଯିବ ତାହେଲେ ଓଡ଼ିଶା ତାର ବହୁତ ପଛରେ ଅଛି ଯୁଥରେ ଦର୍ଶକ ବନ୍ଧୁ ଆପଣ ଶୁଣୁଥିଲେ ଯେ ମନ୍ତ୍ରୀ ସମୀର ଦାସ କିଭଳି ଭାବରେ ସତ କଥା ଓଗାଳୁଛନ୍ତି କାରଣ ବାସ୍ତବିକ ଭାବରେ ସତ ସବୁବେଳେ ପାଟିରୁ ବାହାରିଥାଏ ଆପଣ ଯେତେ ମିଛ ଲୁଚାଇବାକୁ ଚେଷ୍ଟା କଲେ ବି ସତ କେବେ ନା କେବେ ପାଟିରୁ ବାହାରେ ଆଉ ଆଜି ସେ କଥାକୁ ନିଜେ ସ୍ୱୀକାର କରୁଛନ୍ତି ମନ୍ତ୍ରୀ ସମୀର ଦାସ ଯେ ନାରୀ ସୁରକ୍ଷାରେ ଓଡ଼ିଶା ସବୁବେଳେ ପଛରେ ସେ କଥା ଆମେ କହୁନୁ ଖୋଦ ମନ୍ତ୍ରୀ ମଧ୍ୟ କହିଛନ୍ତି ଆପଣ ମଧ୍ୟ ତାଙ୍କ ନିଜ ପ୍ରତିକ୍ରିୟା ରଖୁଥିଲେ ଯେଉଁଭଳି ଭାବରେ ବିସ୍ଫୋରକ ବୟାନ ଦେଉଛନ୍ତି ବିରୋଧୀ ଯେଉଁ କଥା କହୁଥିଲେ ସେ କଥାରେ ଆଜି ସେ ନିଜେ ମୋର ମାରିଛନ୍ତି ଯେ ନାରୀ ସୁରକ୍ଷାରେ ଓଡ଼ିଶା ସବୁବେଳେ ପଛରେ ପୁଣି ଥରେ ମୋ ସହଯୋଗୀଙ୍କୁ ଅନୁରୋଧ କରିବି ତାଙ୍କର ଆଉ ଥରେ ପ୍ରତିକ୍ରିୟା ଶୁଣିବା କିନ୍ତୁ କହୁଛନ୍ତି ଆମେ ତ ସବୁଥିରେ ପଛରେ ଆମର ନାରୀ ନିର୍ଯାତନା କ୍ଷେତ୍ରରେ ଆମେ ଆଗରେ ଅନ୍ୟ ସବୁ ପ୍ରଗତି ହିସାବରେ ଆମେ ପଛରେ ନବୀନ ଓଡ଼ିଶା ବାର ମାନ୍ୟବର ବିରୋଧୀ ଦଳଙ୍କ ପାଖରେ ଏଇ କଥା ହେଇପାରେ କିନ୍ତୁ ଭାରତବର୍ଷ କଥା ଯେତେବେଳେ ପର୍ଯ୍ୟାଲୋଚନା କରେ ଯଦି ନାରୀ ସୁରକ୍ଷା କଥା ଯଦି ପଡ଼ିବ ତାହେଲେ ସମଗ୍ର ଭାରତବର୍ଷର ଯେତେବେଳେ ଘଟଣା ଅଛି ଷ୍ଟାଟିଷ୍ଟିକ୍ ନିଆଯିବ ତାହେଲେ ଓଡ଼ିଶା ତାର ବହୁତ ପଛରେ ଅଛି ଯୁଥରେ ଆପଣ ଶୁଣୁଥିଲେ ଯେ ମନ୍ତ୍ରୀ ସମୀର ଦାସ କଥା କହିବା ବେଳେ କିଭଳି ଥଙ୍ଗମଙ୍ଗ ହେଉଛନ୍ତି ଯେ ବାସ୍ତବିକ ଭାବରେ ସତ ତାଙ୍କ ପାର୍ଟିରୁ ସେ ଓଗାଳିଛନ୍ତି ଏବଂ ନାରୀ ସୁରକ୍ଷା ଦିଗରେ ଓଡ଼ିଶା ପଛରେ ବୋଲି ଏକଥା କହିଛନ୍ତି ଏକଥା ଅନେକ ଥର ମଧ୍ୟ ବିରୋଧୀମାନେ କହି ଆସିଛନ୍ତି ଯେ ନାରୀ ସୁରକ୍ଷା ଦିଗରେ ଓଡ଼ିଶା ସବୁବେଳେ କାହିଁକି ପଛରେ କ୍ରମାନ୍ୱୟରେ ଭାବରେ ଯଦି ଦେଖିବେ ଆପଣ ପ୍ରତ୍ୟେକ ବର୍ଷ ନାରୀ ସୁରକ୍ଷା ବା ନାରୀ ଓମେନ୍ସ ଏଗେନ୍ଷ୍ଟ କ୍ରାଇମ୍ ଓଡ଼ିଶାରେ ବଢ଼ି ବଢ଼ି ଚାଲିଛି କମିବା ପରିବର୍ତ୍ତେ ତେବେ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି କଂଗ୍ରେସ ନେତ୍ରୀ ଆମ ସହିତ ପ୍ରଜ୍ଞା ମହାନ୍ତି ଯୋଡ଼ି ହେଉଛନ୍ତି ଏବଂ ବିଜେପି ନେତ୍ରୀ ରଶ୍ମିରେଖା ଦାସ ମଧ୍ୟ ଯୋଡ଼ି ହେଉଛନ୍ତି ଉଭୟଙ୍କୁ ମୁଁ ପ୍ରଥମେ ଅର୍ଗସ ନ୍ୟୁଜ୍କୁ ସ୍ୱାଗତ ଜଣାଇବି ଏବଂ ପ୍ରଥମେ ଯିବା ପାଇଁ ଚାହିଁବି କଂଗ୍ରେସ ନେତ୍ରୀ ଶ୍ରୀମତୀ ମହାନ୍ତିଙ୍କ ପାଖକୁ ବାସ୍ତବିକ ଭାବରେ ମ୍ୟାଡ଼ାମ୍ ଆପଣଙ୍କଠୁ ଜାଣିବାକୁ ଚାହିଁବି ଆଜି ଯେଉଁ କଥା ଆପଣମାନେ ଅନେକ ସମୟରେ ଏ କଥାକୁ ମଧ୍ୟ କହି ଆସିଛନ୍ତି ଯେ ନାରୀ ସୁରକ୍ଷା ଦିଗରେ ଓଡ଼ିଶା ସବୁବେଳେ ପଛରେ ଯେକୌଣସି ନାରୀ ସୁରକ୍ଷା କଥା ଉଠେ ସେତେବେଳେ ରାଜ୍ୟ ସରକାର ପଛଘୁଞ୍ଚା ଦିଅନ୍ତି ଆଗକୁ ଆସିବା ପରିବର୍ତ୍ତେ ଆଜି ଏ କଥାରେ ମୋହର ଲଗାଉଛନ୍ତି ଖୋଦ ରାଜ୍ୟ ସରକାରଙ୍କର ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ କିଭଳି ଦେଖୁଛନ୍ତି ଘଟଣାକୁ ପ୍ରଥମେ ତ କହିବି ଯେ ହନୁ ମଲ୍ଲା ବେଳେ ସତ କୁହେ ଦେଖନ୍ତୁ ଘଟଣା ଗୁଡିକ ବିଗତ ଦିନରେ ଯାହା ଯାହା ଘଟଣା ସବୁ ଘଟୁଛି ବାସ୍ତବରେ ଆମେ ସେଇଠୁ ଆମେ ନିଶ୍ଚିତ ଭାବରେ ଜାଣିବାକୁ ପାଉଛୁ ଯେ ବିଜେଡି ସରକାର ବେଳେ ଯୋଉ ଯୋଉ ଘଟଣା ସବୁ ଘଟୁଥିଲା ତାଙ୍କ ମନ୍ତ୍ରୀମାନଙ୍କ ମୁହଁରୁ ଆପେ ଆପେ ସତ ବାହାରି ପଡୁଛି ସେ ରାମଗଡ଼ ଇସ୍ୟୁରେ ଯେତେବେଳେ ସରପଞ୍ଚ ବାଡେଇଥିଲା ଥାନା ଭିତରେ ମହିଳାକୁ ସେତେବେଳେ ଦିବ୍ୟଶଙ୍କର ମିଶ୍ର ଚୁପ୍ ରହିବା ପରି ଘଟଣାରେ ଅରୁଣ ସାହୁକୁ ଚୁପ୍ ରଖିବା ବର୍ତ୍ତମାନ ଦେଖନ୍ତୁ ଆପଣ ବିଗତ ଦିନରେ ଅରୁପ ପଟ୍ଟନାୟକଙ୍କର ଯୋଉ ମନ୍ତବ୍ୟ ଥିଲା ଯେ ଯଦି ବିଜେଡିର ଷ୍ଟାମ୍ପ ନ ବାଜିଥିବ ଆପଣଙ୍କୁ କୌଣସି ପ୍ରକାର ସୁବିଧା ସୁଯୋଗ ରକ୍ଷା ପ୍ରତିରକ୍ଷା ମିଳିପାରିବ ନାହିଁ ଆଜି ସେମିତି କହୁଛନ୍ତି ସମୀର ମହାନ୍ତି ଯେ ଆମେ ହଉଛୁ ଓଡ଼ିଶା ହଉଛି ସୁରକ୍ଷା ଦୃଷ୍ଟିରୁ ପଛରେ ଏଠି ଦୁଇ ଜଣଙ୍କୁ କହିବି କେନ୍ଦ୍ର ହଉ ରାଜ୍ୟ ହଉ ଉଭୟ ଉଭୟକୁ କାନ୍ଦୁଛନ୍ତି ମହିଳାଙ୍କ ପାଇଁ ଜଣେ କହୁଛନ୍ତି ବେଟି ବଚାଓ ବେଟି ପଢାଓ ଜଣେ କହୁଛନ୍ତି ମାଆର ସମ୍ମାନ ମାଆର ସମ୍ମାନ ବୋଲି ପ୍ରତିଷ୍ଠା ଦିବସରେ ମୁଖ୍ୟମନ୍ତ୍ରୀ କହୁଛନ୍ତି ଦୁଇ ଜଣ ଯାକ ନାରା ଦଉଛନ୍ତି ବାସ୍ତବରେ କଣ ତାକୁ ସତରେ ପରିଣତ କରୁଛନ୍ତି ଯଦି ସତରେ ପରିଣତ ହଉଥାନ୍ତା ନିର୍ଭୟା ପାଣ୍ଠି ଆଜି ପହଞ୍ଚି ପାରୁଥାନ୍ତା ଓଡ଼ିଶାରେ ଓଡ଼ିଶାରେ ଏପର୍ଯ୍ୟନ୍ତ ନିର୍ଭୟା ପାଣ୍ଠିର କାର୍ଯ୍ୟକାରିତା କିଛି ହଉ ନାହିଁ ଦେଖନ୍ତୁ ପ୍ରତିଦିନ ପ୍ରତିଦିନ 6 ଶିଶୁ ଛୋଟ ପିଲା ଦୁଷ୍କର୍ମର ଶିକାର ହଉଛନ୍ତି
ଅସୁରକ୍ଷିତ ବଳୟ ଭିତରେ ଓଡିଶା, ତାହେଲେ ଯେ ମୁଖ୍ୟମନ୍ତ୍ରୀଙ୍କୁ ଆମର ପ୍ରଶ୍ନ ଯେ ଯୋଉଦିନ ପ୍ରତିଷ୍ଠା ଦିବସରେ ଆପଣ ବହୁତ ଭାବ ବିହଳରେ କହିଥିଲେ ମାଆକୁ ସମ୍ମାନ, ମା ପାଇଁ ଆମର ବିଜୁ ଜନତା ଦଳ ସବୁବେଳେ କାନ୍ଦେ, ମା ମାନଙ୍କ ପାଇଁ ତାଙ୍କର ମମତା, ନାରୀକୁ 50% ଆମେ ଦବାର, ଯଦି ବାସ୍ତବରେ କହିବୁ 50% ସୁରକ୍ଷା ଦବାର ଯଦି ସବୁ ପ୍ରକାର ସୁରକ୍ଷାର ପ୍ରତିଶ୍ରୁତି ଥିଲା, ସିଏ ହଉଛି ରାଜୀବ ଗାନ୍ଧୀଙ୍କ ସମୟରେ, ସିଏ ହଉଛି କଂଗ୍ରେସ ଆଣିଥିଲା, କଂଗ୍ରେସ ସବୁବେଳେ ନାରୀ ମାନଙ୍କ ସହିତ ଥାଏ। ଆପଣ ବିଗତ ଦିନ ଦେଖନ୍ତୁ, ଇତିଶି ହଉ, ବେବିନା ହଉ, କୁନ୍ଦୁଲି ପୀଡିତା ହଉ, କିନ୍ତୁ ଆଜି ପର୍ଯ୍ୟନ୍ତ ପୋଲିଂ ପାଇଁ ଏସ୍ଆଇଟି ଟିମ୍ ପାଇଁ ଯୋଉ ଦିଗଦର୍ଶନ ଦେଇଥିଲା ସିଏ ହଉଛି କଂଗ୍ରେସ। ନିଶ୍ଚିତ ଭାବରେ କଂଗ୍ରେସ ସବୁବେଳେ ମହିଳାମାନଙ୍କ ପାଇଁ ଥାଏ, କିନ୍ତୁ ବର୍ତ୍ତମାନ ବିଜେଡି ସରକାରଙ୍କର ଯୋଉ ମନ୍ତ୍ରୀଙ୍କର କଥାଟା ସେଟା ଗୋଟେ ନିଶ୍ଚୟ ସତ କଥାଟା ତାଙ୍କ ହୃଦୟରୁ ବାହାରି ପଡିଛି, ଯାହାକି 4.5 କୋଟି ଓଡିଆଙ୍କୁ ବହୁତ ଦିନ ହେଲା ଭୁଆ ବୁଲଉଥିଲେ। ମ୍ୟାଡାମ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି କେତେ ଦିନ ବା ଆଉ ସତକୁ ଏଭଳି ଭାବରେ ଲୁଚେଇ ରଖିବେ। ସତ କଥା ତ ଦିନେ ନା ଦିନେ ପାର୍ଟିରୁ ବାହାରିବ, ଏବଂ ଏ କଥା ଆଜି ମଧ୍ୟ ସାମ୍ନାକୁ ଆସୁଛି ଯେ ସତ ସ୍ୱୀକାର କରୁଛନ୍ତି ମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ ସତ ବାହାର କରିଛନ୍ତି, ଏବଂ ବାସ୍ତବିକ ଭାବରେ ଯେଉଁ ବିସ୍ଫୋରକ ବୟାନ ଦେଇଛନ୍ତି ନାରୀ ସୁରକ୍ଷା ଦିଗରେ ଓଡ଼ିଶା ହେଉଛି ପଛରେ। ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବି, କିନ୍ତୁ ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି ବିଜେପି ନେତ୍ରୀ ରଶ୍ମିରେଖା ଦାସ। ରଶ୍ମିରେଖା ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ ଜଣାଇବି, ଏବଂ ଆପଣଙ୍କର ପ୍ରଥମେ ପ୍ରତିକ୍ରିୟା ନେବାକୁ ଚାହିଁବି, କାରଣ ଆପଣ ଜାଣିଥିବେ ଯେଉଁଭଳି ଭାବରେ ବର୍ତ୍ତମାନ ବିରୋଧୀ ଦଳ ଭାବରେ ରାଜ୍ୟରେ ବିଜେପି ଠିଆ ହୋଇଛି, ବାରମ୍ବାର ମଧ୍ୟ ନାରୀ ସୁରକ୍ଷାକୁ ନେଇକରି ସବୁବେଳେ ରାଜରାସ୍ତାକୁ ଆସୁଛି, କିନ୍ତୁ ସରକାର ଏ ଦିଗରେ କୌଣସି ବି ପଦକ୍ଷେପ ନେଇନାହାନ୍ତି, ଏ କଥାକୁ ମଧ୍ୟ ସ୍ୱୀକାର କରିନାହାନ୍ତି, କିନ୍ତୁ ଆଜି ନିଜେ ରାଜ୍ୟ ସରକାରଙ୍କର ମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ ସେ ଏଭଳି ବିସ୍ଫୋରକ ବୟାନ ଦେଉଛନ୍ତି। ଆପଣଙ୍କ ଯାହା ଆପଣମାନେ ଯେଉଁ କଥାକୁ ବିରୋଧ କରୁଥିଲେ, ଯେଉଁ କଥା ଦାବି କରି ଆସୁଥିଲେ, ସେ କଥାରେ ଆଜି ମୋହର ମାରୁଛନ୍ତି, ଆପଣଙ୍କର ପ୍ରତିକ୍ରିୟା କ'ଣ ଆସିବ ପ୍ରଥମେ? ନିଶ୍ଚିତ କଥା, ତାଙ୍କ ସେ କୋଉ ସତ କଥା କହିଦେଇଛନ୍ତି। ପ୍ରକୃତ କଥା ହେଲା, ଦେଖନ୍ତୁ ବର୍ତ୍ତମାନ ଓଡିଶା ହଉଛି ନିର୍ଯାତନା କ୍ଷେତ୍ରରେ ଦେଶରେ ହଉଛି 1 ନମ୍ବର। ଆପଣ ପୂର୍ବରୁ ମଧ୍ୟ ଦେଖିଛନ୍ତି ଏ ମାଟି ଓଡିଶା ମାଟିରେ 1 ନମ୍ବର ମୁଖ୍ୟମନ୍ତ୍ରୀ ବୁଲଉଥିବା ନବୀନ ବାବୁଙ୍କର ଅନ୍ଧାରି ଶାସନ କୋଉ ଭାବରେ ଚାଲିଛି, ଏବଂ ଯୋଉ ଦମନ ଲୀଳାକୁ ସେ ଚଲେଇଛନ୍ତି, ଯୋଉ ନାରା ସେ ଦଉଥିଲେ ଯେ ମାଆକୁ ସମ୍ମାନ, ଡିମ୍ଡିମ୍ ପିଟୁଥିବା ନାରା ହିଁ ମୁଖ୍ୟମନ୍ତ୍ରୀ ବଜାଉଥିଲେ। ତାଙ୍କ ମନ୍ତ୍ରୀମାନଙ୍କ କଥା କୁହନ୍ତୁ, ବିଧାୟକ ମାନେ କୁହନ୍ତୁ, ଲମ୍ବା ଚଉଡ଼ା ଭାଷଣ ଦିଅନ୍ତି, କିନ୍ତୁ ଆପଣ ପରବର୍ତ୍ତୀ ମୁହୂର୍ତ୍ତରେ ଦେଖିଛନ୍ତି ଏ ମାଟି, ଇତିଶ୍ରୀ, ବେବିନା, କୁନ୍ଦିଲି ପୀଡିତା କଥା ଦେଖିଛନ୍ତି, ଆପଣ ଏବେ ଦେଖିଛନ୍ତି ପରୀର ମା କୋଉ ଭଳିଆ ଭାବରେ ଥାନାରେ ନିର୍ଯାତନ ଶିକାର ହେଇଛନ୍ତି, ଏ କଥା ବି ଘଟଣାକୁ ସାମ୍ନାକୁ ଆସିଛି। ଏଠିକାର ଯୋଉ ମାନେ ମନ୍ତ୍ରୀ କଥା କହୁଥିଲେ, ଆପଣ କୃଷି ମନ୍ତ୍ରୀଙ୍କ କଥା ଦେଖିଲେ, ଆପଣ ଗୋଟେ ପଟେ ଆଇନ ମନ୍ତ୍ରୀଙ୍କ କଥା ଦେଖୁଛନ୍ତି, ବିଭିନ୍ନ ମନ୍ତ୍ରୀମାନେ ବିଭିନ୍ନ ସମୟରେ ବୟାନବାଜି ଦେଇଛନ୍ତି, ଆଉ ଗୋଟେ ପଟେ ହଉଛି ଅଧିକାଂଶ ସମୟରେ ଆପଣ ଦେଖିଛନ୍ତି ଦଳୀୟ ମାନେ କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ଦଳୀୟ ଅଧିକାରୀ ବର୍ଗଙ୍କ ମାନେ କହିବାକୁ ପଛେଇବିନି ଏଇଥି ପାଇଁ ଯେ ସେମାନଙ୍କ ଦ୍ୱାରା ମହିଳାମାନେ ନିର୍ଯାତିତ ହେଇଛନ୍ତି। ଯାଜପୁରରୁ ଆପଣ ଦେଖିଛନ୍ତି ସରପଞ୍ଚ ସେପରି ଯୋଉ ଭଳିଆ ସମୟରେ ଆପଣଙ୍କର ମାନେ ସିଲେକ୍ସନ ପାଇଁ ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ପାଇଁ କି ସେମାନେ ରିଲେସନ ରଖିବା ପାଇଁ କି ମଧ୍ୟ ବାଧ୍ୟ କରିଛନ୍ତି, ଏ କଥା ମଧ୍ୟ ସାମ୍ନାକୁ ଆସିଛି। କଳାହାଣ୍ଡିର ଘଟଣାକୁ ମଧ୍ୟ ଆପଣ ହୃଦୟଙ୍ଗମ କରିଛନ୍ତି, ଆପଣ ଯାଜପୁରର ସ୍ମିତାରାଣୀ ଘଟଣାକୁ ମଧ୍ୟ ଦେଖିଛନ୍ତି, ଇଏ ମାଟି ବହୁତ ଗୁଡ଼ିଏ ମହିଳା ନିର୍ଯାତିତ ହେବାର କଥାକୁ ମଧ୍ୟ ଦେଖି ଆସିଛି, ଯେଉଁଥିପାଇଁ ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା କୁହନ୍ତୁ, ଭାରତୀୟ ଜନତା ପାର୍ଟି ସବୁବେଳେ ସ୍ୱର ଉତ୍ତୋଳନ କରିଛି, ମହିଳାମାନଙ୍କ ସାଥିରେ ଅଛି। ଗୋଟିଏ ପଟେ ଦେଶର ପ୍ରଧାନମନ୍ତ୍ରୀ କହୁଛନ୍ତି, ଏଇଠି ଗୋଟିଏ ପ୍ରଶ୍ନ ରଖିବାକୁ ଚାହିଁବି, ବାସ୍ତବିକ ଭାବରେ ଯେତେବେଳେ ଏତେ ଗୁଡ଼ିଏ ଘଟଣା ଘଟୁଛି, ଇଏ କଥା ସରକାର ଜାଣୁଛନ୍ତି, ଆଜି ପର୍ଯ୍ୟନ୍ତ ସ୍ୱୀକାର କରୁନଥିଲେ, କିନ୍ତୁ କୋଉଠି ନା କୋଉଠି ମିଛ କହୁଥିଲେ, କିନ୍ତୁ ସତ କଥା ହୃଦୟଙ୍ଗମ କରୁଥିଲେ ଆଟଲିଷ୍ଟ, ବା ଅନ୍ତତଃ ଆଜି ମନ୍ତ୍ରୀ ମଧ୍ୟ ସେ କଥାକୁ ସ୍ୱୀକାର କଲେ, ତାହେଲେ ଅସୁବିଧା କୋଉଠି ରହିଛି ଯଦି ନାରୀ ସୁରକ୍ଷା ଓଡ଼ିଶାରେ ପଛରେ ରହିଛି? ଇଏ ଦିଗରେ କୌଣସି ପଦକ୍ଷେପ ନେବା, କିଭଳି ନାରୀଙ୍କୁ ସୁରକ୍ଷା ଦିଆଯାଇପାରିବ ସେ ଦିଗରେ କାର୍ଯ୍ୟ କରିବା, କୋଉଠି ଅସୁବିଧା ରହୁଛି? କାହିଁକି ସରକାରଙ୍କୁ ଏସବୁ ଦିଗ ଅଡୁଆ ହେଉଛି, ସରକାର ପଦକ୍ଷେପ ନେଉନାହାନ୍ତି ଏବଂ କଥାକୁ ମଧ୍ୟ ମାନୁନାହାନ୍ତି? ଦେଖନ୍ତୁ, 21 ବର୍ଷ କାଳର ଏଇ ଅନ୍ଧାରୀ ଶାସନ, 21 ବର୍ଷର ଗାଦୀ ସମ୍ଭାଳୁଥିବା ମୁଖ୍ୟମନ୍ତ୍ରୀଙ୍କୁ ଏଇ ମା ଓ ଭଉଣୀ ମାନେ ହିଁ ଭୋଟ ଦେଇକି ନିର୍ବାଚିତ କରିକି ଆସନ ସମ୍ଭାଳିବା ପାଇଁ ଦାୟିତ୍ୱ ଦେଇଛନ୍ତି, କିନ୍ତୁ ଏଠିକାର ମା ଭଉଣୀ ମାନଙ୍କର ସୁରକ୍ଷାକୁ ଗୋଡ଼ରେ ପାଦରେ ଦାବିକି ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ତାଙ୍କର ଦଳୀୟ ବିଧାୟକ ହୁଅନ୍ତୁ, ମନ୍ତ୍ରୀମାନେ ହୁଅନ୍ତୁ, କେବଳ ଇଲେକ୍ସନ ସମୟରେ ତାଙ୍କୁ ବ୍ୟବହାର କରିଛନ୍ତି, ବିଭିନ୍ନ ସଭା ସମିତିରେ କାର୍ଯ୍ୟରେ ବ୍ୟବହାର କରିଛନ୍ତି, ଆପଣଙ୍କର ଏସ୍ଏଚ୍ଜି ଗ୍ରୁପକୁ ମିସ୍ ୟୁଟିଲାଇଜ୍ କରିଛନ୍ତି, ଆପଣଙ୍କର ଅଙ୍ଗନବାଡି
କର୍ମୀ ମାନଙ୍କୁ ମିସ୍ ୟୁଟିଲାଇଜ୍ କରିଛନ୍ତି। ଆପଣ ଏଠି ଏବେ ଦେଖୁଛନ୍ତି ଏନ୍ଏମ୍ ଦିଦି ମାନେ କୋଭଳି ଭାବରେ ରାଜରାସ୍ତାରେ ବସିଛନ୍ତି, ଏସବୁ କଥାକୁ ଆପଣ ଦେଖୁଛନ୍ତି। ଗୋଟିଏ ପଟେ ଦେଶର ପ୍ରଧାନମନ୍ତ୍ରୀ ଯେତେବେଳେ କହୁଛନ୍ତି ମୋ ସରକାର ମହିଳାମାନଙ୍କ ପାଇଁ ସମର୍ପିତ ସରକାର, ଆପଣ ଦେଖନ୍ତୁ ବେଟି ବଚାଓ ବେଟି ପଢ଼ାଓର କଥା ଆପଣ କୁହନ୍ତୁ, ବା ଆପଣ ସ୍ୱଚ୍ଛ ମାନେ ଇନ୍ଧନ ଗ୍ୟାସର ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା କୁହନ୍ତୁ, ବା ଆପଣଙ୍କର ଉଜ୍ଜଳା ଯୋଜନା କଥା କୁହନ୍ତୁ, ବା ସୁକନ୍ୟା ସମୃଦ୍ଧି ଯୋଜନା କଥା କୁହନ୍ତୁ, ସବୁ ଯୋଜନା ଗୁଡିକୁ ମୋଦିଙ୍କର ବିଭିନ୍ନ ସମୟରେ ଆପଣ ଦେଖିଛନ୍ତି ଯେତେ ଯୋଜନା ଗୁଡିକ ଆସିଛି ମହିଳାମାନଙ୍କ ପାଇଁ ଝିଅମାନଙ୍କ ପାଇଁ କିପରି ଭାବରେ ଯେତେବେଳେ ଅନୁମାନ କରିବା ଯେ ସ୍ୱଚ୍ଛ ଭାରତ ମିଶନରେ ମଧ୍ୟ ଶୌଚାଳୟ କଥା ମଧ୍ୟ ପ୍ରଧାନମନ୍ତ୍ରୀ ଚିନ୍ତା କଲେ ଯେ ପ୍ରତ୍ୟେକଟି ନାରୀ କିଭଳି ଭାବରେ ଯେତେବେଳେ ମୁକ୍ତ ଶୌଚାଳୟ ଯାଉଛି ତାର କୋଉଠି ନା କୋଉଠି ଆତ୍ମସ୍ୱାଭିମାନ କ୍ଷୁଣ୍ଣ ହେଉଛି, ସେ ଦିଗରେ ମଧ୍ୟ ସେ ପଦକ୍ଷେପ ନେଲେ। ଯେତେବେଳେ ମହିଳାଟିଏ ବାହାରକୁ ଯାଉଥିଲା ଟାଇଟ୍ ଅପର ଶିକାର ହଉଥିଲା, କାହିଁ ଏବେ ଏଇ ତ ମୁଖ୍ୟମନ୍ତ୍ରୀ ତ ଗାଦି ସମ୍ଭାଳିଥିଲେ ଏତେ ବର୍ଷ ଧରିକି, କେବେ ତ ମହିଳାମାନଙ୍କ ପାଇଁ କିଛି କରିନାହାନ୍ତି। ତ ଦେଖନ୍ତୁ ଏଇ ମାନେ ଆପଣ ମାନଙ୍କ ସମୟ ଗୋଟେ ସମୟ ଦେଖିଲେ ପରୀ ରଥ ବୁଲେଇଲେ, କିନ୍ତୁ ଆଜି ପରୀର ମା ପରୀ ନିଜେ ଛୋଟ ଝିଅଟେ 5 ବର୍ଷ କୋମଳମତୀ ଝିଅଟେ ସିଏ ବି ତା ମା ଆଜି ଲଢେଇ କରୁଛି ନ୍ୟାୟ ପାଇଁ, ଯୋଉ ଭଳିଆ ଭାବରେ ଅରୁଣ ବତ୍ରଙ୍କ କାହାଣୀ କଥା ସାମ୍ନାକୁ ଆସିଥିଲା, ଇଏ ବିଭିନ୍ନ କଥା ବିଭିନ୍ନ ସମୟରେ ଇଏ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ରଚିଛନ୍ତି। ଆପଣ ଗୋଟିଏ ପଟେ ଦେଖୁଛନ୍ତି ଯେ ଏପଟେ ଆପଣଙ୍କର ଆଇନ ମନ୍ତ୍ରୀ ଦେଖୁଛନ୍ତି ମହାଙ୍ଗାର ଡବଲ ମର୍ଡର ଘଟଣାରେ ଫସି ଯାଉଛନ୍ତି, ଗୋଟିଏ ପଟେ ପରୀର ମା ଯେତେବେଳେ ଥାନାକୁ ଯାଉଛି, ଆଜ୍ଞା ପରୀର ମା ଆଜ୍ଞା କଣ ସେ 4.5 କୋଟି ମହିଳାଙ୍କ ଭିତରେ ନାହିଁ କି? ସିଏ ଆଜି ନ୍ୟାୟ ପାଇଁ କି ଯେତେବେଳେ ଯାଉଛି ନୟାଗଡ଼ ପୋଲିସର ଥାନାର କଥା କୁହନ୍ତୁ ବା ସୁପ୍ରିମକୋର୍ଟର ଲଢେଇ ପର୍ଯ୍ୟନ୍ତ, ଯୋଉ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ପରୀର ମା କଣ ନ୍ୟାୟ ପାଇଲାଣି ଏ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ କଥା କୁହନ୍ତୁ। ଆଜି ଯୋଉ ସମୀର ବାବୁ ଯୋଉ କଥା କହିଛନ୍ତି ସେ କୋଉ ସତ କଥା କହିଦେଇଛନ୍ତି, ଯୋଉ ଭଳିଆ ଭାବରେ ମନ୍ତ୍ରୀମାନଙ୍କର କ୍ରାଇମ ରେକର୍ଡକୁ ଯଦି ଦେଖାଯାଏ, ଯଦି ସେଠି ବହୁତ ମହିଳା ନିର୍ଯାତିତ ଅଛନ୍ତି, ଯଦି ମହିଳାଙ୍କ ନାଁରେ ଏଠି ଭୋଟ ବ୍ୟାଙ୍କରେ ଭୋଟ ନିଅନ୍ତି, ତା ମହିଳାମାନଙ୍କୁ କୋଉଭଳି ଭାବରେ ବ୍ୟବହାର କରନ୍ତି ବିଜୁ ଜନତା ଦଳ ସେ ଭଲ ଭାବରେ ଜାଣିଛନ୍ତି। କିନ୍ତୁ ମହିଳାମାନଙ୍କୁ ନେଇକି କୌଣସି ଗୋଟେ ଭଲ କାମରେ ଲଗେଇବା, ଆତ୍ମନିର୍ଭରଶୀଳ କରେଇବା, ସ୍ୱାବଲମ୍ବ କରେଇବା, ଏ କଥାକୁ ବହୁତ କମ୍ ହିଁ ଦେଖାଯାଏ, ବହୁତ ସମୟରେ ଦେଖାଯାଇଛି। ଯେତେବେଳେ ସରପଞ୍ଚଙ୍କ କାର୍ଯ୍ୟାଳୟକୁ ଯାଇଛି ମହିଳାଟିଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା ଆସୁଛି, ସେତେବେଳେ ସରପଞ୍ଚ ତାକୁ କହୁଛନ୍ତି ଲୁଚେଇଲେ ମଧ୍ୟ ସତ କଥା ସାମ୍ନାକୁ ଧୀରେ ଧୀରେ ଆସୁଛି। ଘଟଣା ଗୁଡିକ ଘଟୁଥିଲା, ଗଣମାଧ୍ୟମରେ ପ୍ରକାଶ ପାଉଥିଲା, ବିରୋଧୀ ମାନେ ମଧ୍ୟ ବାରମ୍ବାର ଏ କଥାକୁ କହୁଥିଲେ, କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ ଏ କଥାକୁ ସ୍ୱୀକାର କରୁନଥିଲେ କିମ୍ବା ଏ ଦିଗରେ କୌଣସି କାର୍ଯ୍ୟ କରୁନଥିଲେ। କିନ୍ତୁ ଆଜି ମନ୍ତ୍ରୀ ଏ କଥାକୁ ସ୍ୱୀକାର କରୁଛନ୍ତି ଏବଂ ଯାହା ସମସ୍ତେ କହୁଥିଲେ ଯେ ନାରୀ ସୁରକ୍ଷା ଦିଗରେ ଓଡ଼ିଶା ସବୁବେଳେ ପଛରେ, ସେ କଥାରେ ମଧ୍ୟ ମୋହର ଲଗାଇଛନ୍ତି। ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବି, କିନ୍ତୁ ବର୍ତ୍ତମାନ ଯିବା ପାଇଁ ଚାହିଁବି ପ୍ରଜ୍ଞା ମ୍ୟାଡ଼ାମଙ୍କ ପାଖକୁ। ମ୍ୟାଡ଼ାମ, ଯେଉଁଭଳି ଭାବରେ ଆପଣ ଜାଣିଥିବେ ଯେ ସରକାର ନାରୀଙ୍କୁ ସମ୍ମାନ ଦେବା କଥା କୁହନ୍ତି, ମାଆକୁ ସମ୍ମାନ ଦେବା କଥା କୁହନ୍ତି, କିନ୍ତୁ ବାସ୍ତବରେ ସେ କାମଗୁଡ଼ିକ ହୁଏନି, ଏଥିପାଇଁ ସରକାର ଅନେକ ପ୍ରକାରର ମଧ୍ୟ ପ୍ରୋସେସ୍ ଗୁଡ଼ିକ ତିଆରି କଲେ। ଆପଣ ଜାଣିଥିବେ ଯେମିତିକି ପିଙ୍କ ଅଟୋ କଥା କୁହନ୍ତୁ, ବିଭିନ୍ନ ପ୍ରକାର ହେଲ୍ପଲାଇନ୍ ନମ୍ବର କଥା କୁହନ୍ତୁ ଏବଂ ଆପ୍ ଗୁଡ଼ିକ କଥା କୁହନ୍ତୁ, ଯେମିତିକି ମୋ ସାଥୀ ଆପ୍, ଇଏ ସବୁ ରାଜ୍ୟ ସରକାରଙ୍କର ଫେଲ୍ ମାରିଲା ଏବଂ କ୍ରମାନ୍ୱୟ ଭାବରେ ଆପଣ ଯଦି ଦେଖିବେ 2017ର ଡାଟା କହୁଛି ଯେତିକି ଓମେନ୍ସ ଏଗେନ୍ଷ୍ଟ କ୍ରାଇମ୍ ହେଇଥିଲା ତାଠୁ 2018ରେ ଅଧିକ, 2019ରେ ତାଠୁ ମଧ୍ୟ ଅଧିକ, ତାହେଲେ ସରକାର କରୁଛି କ'ଣ? ପ୍ରଥମେ ତ କହିବି ଦେଖନ୍ତୁ, ବର୍ତ୍ତମାନ 21 ବର୍ଷର ଯୋଉ ବିଜେଡି ଶାସନ ଚାଲିଛି ଏ ଗୋଟେ ରାବଣ ରାଜ୍ୟ ଭଳିଆ ଆମ ପାଖରେ ପହଞ୍ଚିଛି। ଏଠି ପ୍ରତିଦିନ ଶିଶୁଟେ ହଉ ନିଷ୍ପାପ ଶିଶୁଟେ ଝରି ପଡୁଛି, ମହିଳାଟେ ହଉ ନିଶ୍ଚୟ ଭାବରେ ଶିକାର ହଉଛି, ଏଥିରେ ଦୁଇ ମତ ନାହିଁ। କିନ୍ତୁ ଏଠି ଦୁଇ ଜଣକୁ ମୁଁ କହିବି, ଦୁଇ ଜଣ ଯେତେବେଳେ କେନ୍ଦ୍ର ସରକାର କହୁଛନ୍ତି ବେଟି ବଚାଓ ବେଟି ପଢାଓ, ସେତେବେଳେ ମହିଳା କାହିଁକି ଆମର ଭାରତବର୍ଷ ପୃଥିବୀ ଭିତରେ ଭାରତବର୍ଷ କାହିଁକି ମହିଳାରେ ଅସୁରକ୍ଷିତ ରହୁଛି? ସେମିତି ଓଡ଼ିଶାକୁ ଯଦି ଆସିବା, ଓଡ଼ିଶା ନିଶ୍ଚିତ ଭାବରେ ମହିଳା ଏଥିରେ ଏକଦମ ଭାବରେ ଅସୁରକ୍ଷିତ ରହୁଛି। ଆପଣ ଯଦି ଦେଖନ୍ତୁ ବିଗତ ଦିନର ଦେଖିବେ, ଯଦି ଆପଣ କେନ୍ଦ୍ରାପଡ଼ା ଇସୁକୁ ହଉ, ଯାଜପୁରଠୁ ହଉ, ଏମାନେ ପରୀ ରଥ ଯୋଉ କହିଲେ, ମୁସ୍କାନ କହିଲେ, ସ୍ମାଇଲ କହିଲେ, ବାସ୍ତବରେ ଯଦି ପରୀର ମା ଆଜି 11 ଦିନରେ ତା ଝିଅକୁ ଦେଇପାରୁନଥିଲା ଘିଅ ସତେ, ତାହେଲେ ସେଠି ମୁସ୍କାନ ରଥର ମୂଲ୍ୟ କଣ ରହିଲା, ସ୍ମାଇଲ ରଥର ମୂଲ୍ୟ କଣ ରହିଲା? ଏସବୁ ରଥର ଯୋଉ କରିଛନ୍ତି ନବୀନ ବାବୁ ଯୋଉ କରିଛନ୍ତି, ଗୋଟେ ହାସ୍ୟାସ୍ପଦ। ଦେଖନ୍ତୁ ଯୋଉଦିନ ତାଙ୍କ ପ୍ରତିଷ୍ଠା ଦିବସରେ ସେ ଭାରି ଭାବ ବିହଳରେ କହୁଥାନ୍ତି ଯେ ମୁଁ ନାରୀମାନଙ୍କ ପାଇଁ ମୋର ବହୁତ ମମତା, ବାସ୍ତବରେ ନାରୀମାନଙ୍କ ପାଇଁ ତାଙ୍କର ମମତା କେବଳ ଇଲେକ୍ସନ ବେଳେ ଆସେ, ଯେତେବେଳେ ଇଲେକ୍ସନ ସେତେବେଳେ କରିବାକୁ ଯାଆନ୍ତି, ଲୋକ ମହିଳା ଯୋଉ ମିଶନ ଶକ୍ତିକୁ ହାଇଜାକ୍ କରନ୍ତି, ମହିଳାମାନଙ୍କ ଭୋଟ ବ୍ୟାଙ୍କକୁ ହାଇଜାକ୍ କରିବା ପାଇଁ ସେ କେବଳ ସେତେବେଳେ କହନ୍ତି ଯେ ମୁଁ ମହିଳାମାନଙ୍କ ସହିତ ରହିଛି। ଯଦି ବାସ୍ତବରେ ମହିଳାମାନଙ୍କ ସହିତ ତମେ 50% ମହିଳାମାନଙ୍କୁ ରଖିବାକୁ ରାଜନୀତି ସ୍ତରଠୁ ହଉ ସବୁଥିରେ ଆଣିବାକୁ ଆବଶ୍ୟକତା ରହିଛି, ତାହେଲେ ପ୍ରତି ମହିଳା ଯୋଉ ସରପଞ୍ଚ ଅଛନ୍ତି ସେଠି ମହିଳା ସରପଞ୍ଚ ମାନେ କାମ ନ କରିକି ତାଙ୍କ ଶାସନ କାଳରେ ତାଙ୍କ ସ୍ୱାମୀମାନେ କାହିଁକି କାମ କରୁଛନ୍ତି? ବିଗତ ଦିନରେ ଆପଣ ଦେଖନ୍ତୁ ସ୍ମିତା ବିଶ୍ୱାଳଙ୍କ କଥା, ସେଠି ମହିଳା ସରପଞ୍ଚ ଥାଇକି
ଥିଲା ଭୋଟରଙ୍କ ସଂଖ୍ୟା ଅଧିକ, କୋଟି ନା କୋଟି ମୁଖ୍ୟମନ୍ତ୍ରୀ ଏ ସବୁକୁ ହାତେଇବା ପାଇଁ କେବଳ ଇଲେକ୍ସନ ସମୟରେ ମହିଳାମାନଙ୍କୁ ବ୍ୟବହାର କରିଥାନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଭୁଲି ଯାଆନ୍ତି। ଇଏ ହିଁ ପ୍ରତ୍ୟେକଟି ଦିନର କାର୍ଯ୍ୟକଳାପକୁ ଦେଖିଲେ ମନେ ହୁଏ। ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବି, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ କଥା ବିରୋଧୀମାନେ ବାରମ୍ବାର କହି ଆସୁଥିଲେ ଯେ ରାଜ୍ୟରେ ନାରୀ ସୁରକ୍ଷା ସବୁବେଳେ ବା ନାରୀ ସୁରକ୍ଷା ଦିଗରେ ରାଜ୍ୟ ସବୁବେଳେ ପଛରେ ରହିଛି, ଓଡ଼ିଶା ପଛରେ ରହିଛି। ଏ ସେ କଥାକୁ ଆଜି ଖୋଦ ମନ୍ତ୍ରୀ ସ୍ୱୀକାର କରିଛନ୍ତି। ପୁଣି ମଧ୍ୟ ମୋର ଯିଏ ସହଯୋଗୀ ରହିଛନ୍ତି ତାଙ୍କୁ ଅନୁରୋଧ କରିବି ଯେ ମନ୍ତ୍ରୀ ସମୀର ଦାସ ବର୍ତ୍ତମାନ ଯେଉଁ କଥା ବା ଯେଉଁ ସତ ଉଗାଳିଛନ୍ତି ତା ଉପରେ ଟିକେ ବର୍ତ୍ତମାନ ପ୍ରତିକ୍ରିୟା ରଖିବା। କିନ୍ତୁ କହୁଛନ୍ତି ଆମେ ତ ସବୁଥିରେ ପଛରେ, ଆମର ନାରୀ ନିର୍ଯାତନା କ୍ଷେତ୍ରରେ ଆମେ ଆଗରେ, ଅନ୍ୟ ସବୁ ପ୍ରଗତି ହିସାବରେ ଆମେ ପଛରେ। ଓଡ଼ିଶା ବାର ମାନ୍ୟବର ବିରୋଧୀ ଦଳଙ୍କ ପାଖରେ ଏଇ କଥା ହେଇପାରେ, କିନ୍ତୁ ଭାରତବର୍ଷ କଥା ଯେତେବେଳେ ପର୍ଯ୍ୟାଲୋଚନା କରେ, ଯଦି ନାରୀ ସୁରକ୍ଷା କଥା ଯଦି ପଡ଼ିବ ତାହେଲେ ସମଗ୍ର ଭାରତବର୍ଷର ଯେତେବେଳେ ଘଟଣା ଅଛି ଷ୍ଟାଟିଷ୍ଟିକ୍ ନିଆଯିବ ତାହେଲେ ଓଡ଼ିଶା ତାର ବହୁତ ପଛରେ ଅଛି ଏଥିରେ। କିନ୍ତୁ କହୁଛନ୍ତି ଆମେ ତ ସବୁଥିରେ ପଛରେ, ଆମର ନାରୀ ନିର୍ଯାତନା କ୍ଷେତ୍ରରେ ଆମେ ଆଗରେ, ଅନ୍ୟ ସବୁ ପ୍ରଗତି ହିସାବରେ ଆମେ ପଛରେ। ଓଡ଼ିଶା ବାର ମାନ୍ୟବର ବିରୋଧୀ ଦଳଙ୍କ ପାଖରେ ଏଇ କଥା ହେଇପାରେ, କିନ୍ତୁ ଭାରତବର୍ଷ କଥା ଯେତେବେଳେ ପର୍ଯ୍ୟାଲୋଚନା କରେ, ଯଦି ନାରୀ ସୁରକ୍ଷା କଥା ଯଦି ପଡ଼ିବ ତାହେଲେ ସମଗ୍ର ଭାରତବର୍ଷର ଯେତେବେଳେ ଘଟଣା ଅଛି ଷ୍ଟାଟିଷ୍ଟିକ୍ ନିଆଯିବ ତାହେଲେ ଓଡ଼ିଶା ତାର ବହୁତ ପଛରେ ଅଛି ଏଥିରେ। କିନ୍ତୁ କହୁଛନ୍ତି ଆମେ ତ ସବୁଥିରେ। ତେବେ ଆପଣ ଶୁଣୁଥିଲେ ଯେ ସମୀର ଦାସ କିଭଳି ଭାବରେ ସତ କଥା ମାନିଛନ୍ତି ଏବଂ ଯେଉଁ କଥା କହୁଛନ୍ତି ନାରୀ ସୁରକ୍ଷା ଦିଗରେ ଓଡ଼ିଶା ସବୁବେଳେ ପଛରେ, ଏ କଥାକୁ ଆଜି ସ୍ୱୀକାର କରି ଓଡ଼ିଶାବାସୀଙ୍କୁ ସତ ହିଁ କହିଛନ୍ତି। ଯେତେବେଳେ ରାଜ୍ୟ ସରକାର ସବୁବେଳେ ମନା କରି ଆସୁଛନ୍ତି, କଥାକୁ ସ୍ୱୀକାର କରିନାହାନ୍ତି, ସେ କଥା ବା ସେ ସତ ଆଜି ସମସ୍ତଙ୍କ ସାମ୍ନାକୁ ଆସିଛି। ଓଡ଼ିଶାବାସୀ ଅନ୍ତତଃ ଯଦି ଦେଖୁଥିବେ ଜାଣିପାରିବେ ଯେ ବାସ୍ତବିକ ଭାବରେ ଘଟଣା ସବୁ କ'ଣ, କାହିଁକି ନାରୀ ସୁରକ୍ଷା ଦିଗରେ ଓଡ଼ିଶା ପଛରେ। ଯେତେବେଳେ ନାରୀ ଭୋଟ ବ୍ୟାଙ୍କ ଅଧିକ ରହିଛି, ନାରୀମାନେ ଅଧିକ ଭୋଟ ଦେଉଛନ୍ତି, ସେମାନଙ୍କ ସଂଖ୍ୟା ଅଧିକ ଏବଂ ରାଜ୍ୟରେ ରାଜ୍ୟ ସରକାର ଆସି 21 ବର୍ଷରେ ପହଞ୍ଚିଲେଣି, ତାହେଲେ ଅସୁବିଧା କେଉଁଠି? ନାରୀମାନଙ୍କ ପାଇଁ ଏକ ଡାଇଗ୍ରାମ ତିଆରି କରିବା, କିଭଳି ନାରୀମାନଙ୍କୁ ଅଧିକ ସୁରକ୍ଷିତ ରଖାଯିବ, ଏ ଦିଗରେ କାହିଁକି ସରକାର ଆଜି ପର୍ଯ୍ୟନ୍ତ କୌଣସି ପ୍ରକାରର କାର୍ଯ୍ୟପନ୍ଥା ଆପଣେଇ ନାହାନ୍ତି? ଯଦି ହୁଏତ 21 ବର୍ଷ ବା ପ୍ରଥମ ଯେବେ ସରକାର ଗଠନ କଲେ ଏ ଦିଗରେ ଯଦି ସରକାର ବା କୌଣସି ପ୍ରକାରର ପ୍ଲାନ କରିଥାନ୍ତେ ତାହେଲେ ଆଜି ହୁଏତ ନାରୀ ସୁରକ୍ଷା ବା ନାରୀମାନଙ୍କୁ ଯେଉଁ ବର୍ତ୍ତମାନ ଶୋଷଣ କରାଯାଉଛି ନାରୀମାନଙ୍କୁ ବା ନାରୀ ସୁରକ୍ଷା ଦିଗରେ ଓଡ଼ିଶା ହୁଏତ ପ୍ରଥମ ଥାଆନ୍ତା ଯେ ନାରୀମାନଙ୍କୁ ଏମାନେ ସୁରକ୍ଷା ଦେଇପାରୁଛନ୍ତି, କିନ୍ତୁ କାହିଁକି ଆଜି ସେଇ ପ୍ରଶ୍ନ ବା ଦିନକୁ ଦିନ ନାରୀ ଅସୁରକ୍ଷିତ ହେଉଛି ଓଡ଼ିଶାରେ? ଇଏ ପ୍ରଶ୍ନ ଏଥିପାଇଁ ଯେ ଆପଣ ଜାଣିଥିବେ ଯେଉଁଭଳି ଭାବରେ ସ୍ମିତାରାଣୀ କଥାଠୁ ଆରମ୍ଭ କରି ଆଜିର ଇଏ 5 ବର୍ଷର କୁନି ପରି କଥା ଯଦି କହିବା, ସମସ୍ତଙ୍କ ଘଟଣା ଗୋଟିଏ ଗୋଟିଏ ଇତିହାସ ପାଲଟିଛି। ବେବିନା କଥା କୁହନ୍ତୁ, ଇତିଶ୍ରୀ କଥା କୁହନ୍ତୁ, କୁନ୍ଦୁଲି କଥା କୁହନ୍ତୁ, ସବୁ ଘଟଣା ଆଜି ଯଦି ଦେଖିବା ଗୋଟିଏ ଗୋଟିଏ ଇତିହାସ ପାଲଟିବାକୁ ଯାଉଛି ଯେ ନାରୀମାନଙ୍କୁ ରାଜ୍ୟରେ କେତେ ସୁରକ୍ଷା ଦିଆଯାଉଛି। ଏବଂ ଯେତେବେଳେ ମହିଳାଟିଏ ଆଗକୁ ଆସୁଛି ବା କୌଣସି ଅଭିଯୋଗ ନେଇକି ପୋଲିସ ଷ୍ଟେସନ ଯାଉଛି, ସେଠି ମଧ୍ୟ ପୋଲିସ ପ୍ରଶାସନର ମଧ୍ୟ ଅକଥନୀୟ ଅତ୍ୟାଚାର। ଇଏ ଘଟଣା ମଧ୍ୟ ପ୍ରତ୍ୟେକ ଦିନ ଗଣମାଧ୍ୟମରେ ଆସୁଛି, ଆମେ ମଧ୍ୟ ଅନେକ ସମୟରେ ଦେଖେଇଛୁ ଯେ ପୋଲିସ ପ୍ରଶାସନ ମାନେ କିଭଳି ମହିଳାମାନଙ୍କୁ ଅପବ୍ୟବହାର କରୁଛନ୍ତି, କିଭଳି ସେମାନଙ୍କୁ ଅଶ୍ଳୀଳ ଭାଷା କହୁଛନ୍ତି, କିଭଳି ଭାବରେ ସେମାନଙ୍କୁ ବ୍ୟବହାର ଦେଖାଉଛନ୍ତି ଯେତେବେଳେ ସେ ଅଭିଯୋଗ ନେଇଯାଉଛି। ତେବେ ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯଦି ସରକାର ଏ କଥାକୁ ସ୍ୱୀକାର କରୁଛନ୍ତି ଏବଂ ହୃଦୟଙ୍ଗମ କରୁଛନ୍ତି ତାହେଲେ ଅସୁବିଧା କେଉଁଠି ରହିଛି ନାରୀମାନଙ୍କୁ ସୁରକ୍ଷା ଦିଗରେ କାମ କରିବା ପାଇଁ? ତେବେ ପୁଣି ଥରେ ଫେରିବି ରଶ୍ମିରେଖା ମ୍ୟାଡ଼ାମଙ୍କ ପାଖକୁ। ମ୍ୟାଡ଼ାମ ଜାଣିବାକୁ ଚାହିଁବା ବାସ୍ତବିକ ଭାବରେ ସରକାର ହୁଏତ ନାରୀ ସୁରକ୍ଷା ଦିଗରେ କୌଣସି କାମ କରୁନାହାନ୍ତି, କିନ୍ତୁ ଯେଉଁ ନାରୀମାନଙ୍କୁ ନିର୍ଯାତନା ଦିଆଯାଇଛି, ଯେଉଁମାନଙ୍କୁ ଆଜି ନିର୍ଯାତିତ ହୋଇଛନ୍ତି ସେମାନଙ୍କୁ ନ୍ୟାୟ ଦେବା ପାଇଁ ମଧ୍ୟ ସରକାର ପଛଘୁଞ୍ଚା ଦିଅନ୍ତି ଅନେକ ସମୟରେ। ଦେଖନ୍ତୁ, ପିଲାଟିଏ ଶିଶୁଟିଏ ଯେତେ ଜନ୍ମ ହେଇକି ମଧ୍ୟ ତାକୁ ବି 21 ବର୍ଷ ହେଇଗଲାଣି, ସିଏ ବି ଗୋଟେ ଜନ୍ମେ ଭୋଟ ବି ଦେଇସାରିଛି। ଏ 21 ବର୍ଷର ସରକାର ଭିତରେ ନବୀନ ବାବୁ ଡିମ୍ ଡିମ୍ ପିଟିଛନ୍ତି,
ମାଆକୁ ସମ୍ମାନର ବଡ ବଡ ଓଡିଂ ବି ଲଗେଇଛନ୍ତି। ଆପଣ ବାଲେଶ୍ୱର କଥା ବି ବୋଧେ ଦେଖିଛନ୍ତି, ସେଠି କୋଉଭଳିଆ ଭାବରେ ମାଆକୁ ସମ୍ମାନ ଦେଇଛନ୍ତି। ଆପଣ କଳାହାଣ୍ଡିର କଥା ବି ଦେଖିଛନ୍ତି, ଆପଣ ଯାଜପୁରର କଥା ଦେଖିଛନ୍ତି। ଆ ପୂର୍ବରୁ ମୁଁ କହିଲି ଆପଣ ଏ ମାଟି ମଧ୍ୟ ଇତିଶ୍ରୀ, ବେବିନା, ମାଧବୀ ଲତା, କୁନ୍ଦୁଲି ପୀଡିତା, ସ୍ମିତାରାଣୀ ଘଟଣା କଥା କୁହନ୍ତୁ, ପରୀ କଥା କୁହନ୍ତୁ, ଗୋଟେ ଲମ୍ବା ଲିଷ୍ଟ ଏ ରାଜ୍ୟରେ ଅଛି ଯୋଉଠି ମହିଳାମାନେ ଅସୁରକ୍ଷିତ ଅଛନ୍ତି, ଯୋଉଠି ମା ଟିଏ ନିବେଦନ କରିଛି ସୁରକ୍ଷା ପାଇଁ କିନ୍ତୁ ସୁରକ୍ଷିତ ନୁହେଁ। ଏଠି ଛଅ ମାସ ଶିଶୁ ଠାରୁ ଆରମ୍ଭ କରି 60 ବର୍ଷର ମହିଳାଟିଏ ମଧ୍ୟ ଏ ମାଟିରେ କେବେ ବି ସୁରକ୍ଷିତ ନୁହେଁ। କିନ୍ତୁ ଏଠିକାର ନବୀନ ବାବୁଙ୍କର ସରକାର ହଉଛି ଗୋଟେ ହଉଛି ମୁକ ବଧିର ସରକାର। ଏଠି ହଉଛି ଅନ୍ଧାରୀ ଶାସନ ଚାଲିଛି, କୁଶାସନ ଚାଲିଛି। ଏଠି ମହିଳାମାନଙ୍କ ସୁରକ୍ଷିତ ଦିଗରେ କମ ଧ୍ୟାନ ଦିଆଯାଏ। ଆପଣ ଏନ୍ସିଆର ବି ରିପୋର୍ଟ କୁ ଦେଖନ୍ତୁ, ବର୍ତ୍ତମାନ ଓଡିଶାରେ ନାରୀ ନିର୍ଯାତନା ହଉଛି ଦେଶର ପ୍ରଥମ, ଯୋଉଠି ଆପଣ ଦେଖୁଛନ୍ତି 29,000 ସମଥିଂ କେସ ବର୍ତ୍ତମାନ ମାମଲା, ମହିଳାମାନଙ୍କର ମାମଲା ବର୍ତ୍ତମାନ ପଡିକି ହିଁ ରହିଛି। ଆପଣ ଦେଖନ୍ତୁ ଥାନାକୁ ଯାଆନ୍ତୁ, ମହିଳାଟିଏ ଯେତେବେଳେ ମହିଳାମାନଙ୍କ ପାଇଁ ସ୍ପେଶିଆଲ ଡେ ଚମକ ଢିଙ୍କି ଭୋଗ ଯାହା ବି ହଉଛି, କିନ୍ତୁ ମହିଳାଟିଏ ଯେତେବେଳେ ଥାନାକୁ ଯାଉଛି, ଥାନାର ବାରଣ୍ଡାରେ କଥା କୁହନ୍ତୁ, ଚ୍ୟାଟ ତ ଦୂର କଥା, ଥାନାର ବାରଣ୍ଡାରେ ଥାନା ଅଧିକାରୀ ମାନଙ୍କ ଦ୍ଵାରା ଯୋଉଭଳିଆ ଭାବରେ ସିଏ ବ୍ୟବହାରର ଶିକାର ହଉଛି, କୋଉଠି ଆଜ୍ଞା ମହିଳା ସୁରକ୍ଷିତ ଅଛନ୍ତି? 21 ବର୍ଷର ଶାସନ କାଳରେ ନବୀନ ବାବୁ କେବଳ ଡିମ୍ ଡିମ୍ ପିଟିଛନ୍ତି। ଏବେ ଆପଣ ଦେଖୁଛନ୍ତି ଅରୂପ ପଟ୍ଟନାୟକ ମଞ୍ଚରେ ବଢିଆ କଥା କହିଲେ, ଯଦି ଥାନା ହସ୍ପିଟାଲ ଆପଣଙ୍କର ଚିହ୍ନା ନଥିବ ସେଠି ଆପଣ ସୁବିଧାରୁ ବଞ୍ଚିତ ହେବେ। ଆପଣଙ୍କର ସମୀର ବାବୁ ଭଲ କଥା କହିଲେ, ଇଏ ଆଜ୍ଞା ସବୁ ଏବେ ଯୋଉ ଯୋଉ କଥା କହୁଛନ୍ତି 21 ବର୍ଷର ଶାସନ କାଳ ଭିତରେ କଣ କରିଛନ୍ତି, ତାଙ୍କ ମନ୍ତ୍ରୀ ମାନଙ୍କ ମୁହଁରୁ, ତାଙ୍କ ବିଧାୟକ ମାନଙ୍କ ମୁହଁରୁ ସ୍ପଷ୍ଟ ବାରି ହେଇଯାଉଛି ଆଜ୍ଞା। ଏ ଓଡିଶା ମାଟିରେ ଯୋଉ ମାନେ ଅଙ୍ଗ ତସ୍କରୀ ରାକେଟ ଚାଲିଛି, ଏଠି କୃଷି ମନ୍ତ୍ରୀଙ୍କୁ ମାନେ ଅରୁଣ ସାହୁଙ୍କୁ ବଞ୍ଚିବା ପାଇଁ ଯୋଉ ଏସ୍ଆଇଟି ଟିମ୍ ଗଠନ କରାଗଲା, ଇଏ କଥାକୁ ଓଡିଶାବାସୀ ବୁଝିଲେ? ଆପଣ ଦେଖିଲେ ବହଙ୍ଗାରେ ବିଜେପି ନେତା ଡବଲ ମର୍ଡର ଘଟଣା ହେଲା, ବିଜେପିର ଦୁଇ ତୁଙ୍ଗ ନେତାଙ୍କୁ ସେଠି ହାଣିକି ପକେଇଦେଲେ, କିନ୍ତୁ ମା ଆପଣଙ୍କର ପ୍ରତାପ ଜେନା ମାନେ ଏ ଆଇନ ପରିସର ଭିତରକୁ ଆସିଲାନି। ଇଏ ଦେଖନ୍ତୁ କେବଳ ଚୌକିକି ବଞ୍ଚେଇବା ରାଜନୀତି ଏଠି ଚାଲିଛି। ଏଠି ମହିଳାମାନେ ୱାର୍ଡ ନେଇ ଯାଆନ୍ତୁ, ମହିଳା ସୁରକ୍ଷା ଦିଗରେ କୌଣସି ପଦକ୍ଷେପ ନାହିଁ। କେବଳ ଇଲେକ୍ସନ ଋତୁ ଯେତେବେଳେ ଆସିଯାଏ, ପୋଷା ଶୁଆ ଘୋଷା ଶବ୍ଦ ଉଚ୍ଚାରଣ କଲା ଭଳିଆ କିଛି ବିଧାୟକ ମନ୍ତ୍ରୀ ମାନଙ୍କୁ ଲଗେଇକି ମୁଖ୍ୟମନ୍ତ୍ରୀ ବଢିଆ ବଢିଆ ଭାଷଣ ଦିଅନ୍ତି, ଏକଦମ ପଢିକି ଭାଷଣ ଦିଅନ୍ତି, କିନ୍ତୁ ଏସବୁ ବେକାର କଥା ଆଜ୍ଞା। ଏସ୍ଏଚ୍ଜି ଗ୍ରୁପ ମାନଙ୍କୁ ଟଙ୍କା ଋଣ ଦିଅନ୍ତି, ସେମାନେ ସୁଧରେ ଲଗାନ୍ତି, ତାଙ୍କୁ ଆତ୍ମନିର୍ଭରଶୀଳ କରିବା ଦିଗରେ ଇଏ ରାଜ୍ୟରେ କୌଣସି ପ୍ରକାର ବ୍ୟବସ୍ଥା ନାହିଁ। କିନ୍ତୁ ଦେଶର ପ୍ରଧାନମନ୍ତ୍ରୀ ଦେଖିଛେ ଯୋଉଭଳି ଭାବରେ ଏସ୍ଏଚ୍ଜି ଗ୍ରୁପ ଯୋଉ କଥା ସରକାର କହୁଛନ୍ତି ଯେ ଆମେ ମହିଳାମାନଙ୍କୁ ପ୍ରାଧାନ୍ୟ ଦେଉଛୁ, ଏସ୍ଏଚ୍ଜି ଗ୍ରୁପ କ୍ରିଏଟ୍ କରିଛୁ, କିନ୍ତୁ ବାସ୍ତବିକ ଭାବରେ ସେମାନେ କିଭଳି ଆତ୍ମନିର୍ଭରଶୀଳ ହେବେ ସେ ଦିଗରେ ସରକାର କୌଣସି ପ୍ରକାର କାର୍ଯ୍ୟପନ୍ଥା ଆପଣେଇ ନାହାନ୍ତି। ଓଲଟା ସେମାନେ ଅନ୍ୟ ମହିଳାମାନଙ୍କ ଉପରେ ମଧ୍ୟ ଜୁଲମ କରୁଥିବାର ନଜର ମଧ୍ୟ ରହିଛି, ଏକଥା ଆମେ ମଧ୍ୟ ଗଣମାଧ୍ୟମରେ ପ୍ରକାଶ କରିଛୁ। ମ୍ୟାଡ଼ାମ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବି, ବର୍ତ୍ତମାନ ଯିବା ପାଇଁ ଚେବି ପ୍ରଜ୍ଞା ମ୍ୟାଡ଼ାମଙ୍କ ପାଖକୁ। ମ୍ୟାଡ଼ାମ ଯୋଉଭଳି ଭାବରେ ଆମେ ଯଦି ଦେଖିବା ବର୍ତ୍ତମାନ ଯେତେବେଳେ ଦଣ୍ଡବିଧାନ କଥା ଆସୁଛି, ନାରୀ ଯୋଉଠି ଅସୁରକ୍ଷିତ ଏବଂ ନାରୀ ହିଂସାରେ ଓଡ଼ିଶା ହେଉଛି ବା ପ୍ରଥମ ପୁରା ସର୍ବଭାରତରେ ଯଦି ଦେଖିବା, ତେବେ ଯେତେବେଳେ ଦଣ୍ଡବିଧାନ କଥା ଆସେ ସେତେବେଳେ ଆପଣ ଦେଖିବେ ଏହାର ମାତ୍ରା ବହୁତ କମ୍। କାରଣ ଯଦି କୁହାଯିବ ଯେ ବର୍ତ୍ତମାନ ସୁଦ୍ଧା 10% ଲୋକ ମାତ୍ର ଦଣ୍ଡବିଧାନ ହୁଅନ୍ତି, ଏ କଥା ଆମେ କହୁନୁ, ଏ କଥା ରିପୋର୍ଟ ମଧ୍ୟ କହୁଛି, ଏନ୍ସିଆର୍ବି ରିପୋର୍ଟ, ଯେ ବାସ୍ତବିକ ଭାବରେ 100 ଜଣରେ 10 ଜଣ ମାତ୍ର ଦଣ୍ଡ ପାଉଛନ୍ତି, ଇଏ କାହିଁକି? ଦେଖନ୍ତୁ ଆମେ ଯଦି ବର୍ତ୍ତମାନ ପ୍ରତ୍ୟେକ କୋର୍ଟକୁ ଯଦି ଆମେ ଦେଖାଯିବ, ପ୍ରତ୍ୟେକ କୋର୍ଟରେ ଆମେ ଜାଣିବା ପ୍ରତିଦିନ ଶହ ଶହ ଡୋମେଷ୍ଟିକ ଭାଓଲେନ୍ସ କେସ୍ ଗୁଡାକ ଦର୍ଜ କରାଯାଉଛି। କିନ୍ତୁ ବାସ୍ତବରେ ଯଦି ଡୋମେଷ୍ଟିକ ଭାଓଲେନ୍ସ କେସ୍ କୁ ଯଦି ଆମେ ପ୍ରକୃତରେ କୋର୍ଟରେ ଶୀଘ୍ର ଶୀଘ୍ର ଆକୁ କରାଯାଆନ୍ତା କିମ୍ବା ଆକୁ ଗୋଟେ ଦଣ୍ଡବିଧାନ ଭିତରକୁ ନିଆଯାଆନ୍ତା, ତାହେଲେ ମୁଁ ଭାବୁଛି ନିଶ୍ଚିତ ଭାବରେ ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ହୁଅନ୍ତା। ଆଉ ଯୋଉ ଦେଖନ୍ତୁ ଆମେ ରେପ୍ କେସ୍ ଠୁ ଆରମ୍ଭ କରି, ମହିଳା ନିର୍ଯାତିତ ଠୁ ଆରମ୍ଭ କରି, ଆମେ ଯୋଉ 354 କୁ ଦେଖିକି ଯୋଉ ଗୁଡାକ ମହିଳାମାନଙ୍କୁ ରିଲେଟେଡ୍ ଯୋଉ ଦଫା ମାନେ ସବୁ ନେଇକି କେସ୍ ସବୁ କରାଯାଉଛି, କାହିଁକି କେସ୍ ସବୁ ଆମେ ଡିଲେ କରିଛୁ? ଯୋଉଟା ଦ୍ଵାରା ହିଁ ଲୋକମାନେ ସାହସ ବଢିଯାଉଛି, ମହିଳା କ୍ରାଇମ୍ ଆଜି ଦିନକୁ ଦିନ ବଢିଯାଉଛି। ପ୍ରକୃତରେ ଯଦି ଦଣ୍ଡବିଧାନ ଠିକ ସମୟରେ ଆଉ ଠିକ ଲୋକକୁ ହଉଥାନ୍ତା, ନିର୍ଦ୍ଦିଷ୍ଟ ସମୟରେ ଗୋଟେ ମିଳିଯାଉଥାନ୍ତା ଦଣ୍ଡ, ତାହେଲେ ହୁଏତ ଲୋକଟେ ଦ୍ୱିତୀୟ ଥର ଗୋଟେ କ୍ରାଇମ୍ କରିବାକୁ, ଏଭଳି କ୍ରାଇମ୍ କରିବାକୁ ଲୋକ ଚିନ୍ତା କରନ୍ତେ। କିନ୍ତୁ ପ୍ରକୃତରେ ଲୋକଙ୍କ ପାଖରେ ଗୋଟେ ସେ ଭୟ ରହୁନାହିଁ, ସେ ଗୋଟେ ଭୟ ଭିତରେ ଦେଖନ୍ତୁ ଆପଣ ପରୀ କେସ୍ଟେ, ପରୀ ଗୋଟେ ଛୋଟ ନିଷ୍ପାପ ଶିଶୁଟେ, ତା ମା ବିକଳରେ କହୁଛି, ଯୋଉମାନଙ୍କ ନାଁ ନଉଛି, ଯୋଉମାନେ ମୋ ପିଲାକୁ ମାରି ଦେଇଛନ୍ତି କହୁଛି, ଅଙ୍ଗ ତସ୍କରୀ କଥା କହୁଛି, ଯୋଉମାନଙ୍କ ନାଁ ସେ ପଳାପ କରୁଛି, ବାସ୍ତବରେ କଣ ତାକୁ ଆମେ କାଠ ଘୋଡାକୁ ଆଣୁଛନ୍ତି କି? ତାକୁ କାଠ ଘୋଡାକୁ ଆଜି ପର୍ଯ୍ୟନ୍ତ ଅଣାଯାଇ ପାରିଲା ନୁହେଁ। କିନ୍ତୁ ଦେଖନ୍ତୁ ବାବୁଲି, ଆପଣ ବାବୁଲି ନାୟକ ଖସିଗଲା, କିନ୍ତୁ ସେଠି ସରସ୍ୱତୀ ଭଳିଆ ଗୋଟେ ପୁଣି ତାକୁ ସାବାଳକ କରୁଛନ୍ତି, ପୁଣି ନାବାଳକ କରୁଛନ୍ତି, ତାକୁ
ନେଇକି ଭିତରେ ଭର୍ତ୍ତି କରିଦଉଛନ୍ତି। ଅସଲ ଯିଏ ପ୍ରକୃତରେ କ୍ରିମିନାଲ ତାକୁ ସାମ୍ନାକୁ ଆଣୁନାହାନ୍ତି, କିମ୍ବା ପନିସମେଣ୍ଟ ଯେତେ ପ୍ରକାର ଶୀଘ୍ର ହବା କଥା, ଆଉ ଯୋଉଭଳି ଭାବରେ ପନିସମେଣ୍ଟ ଗୋଟେ ଦୃଷ୍ଟାନ୍ତମୂଳକ ହବା କଥା, ସେଭଳି ପନିସମେଣ୍ଟ ଲୋକ ବହୁତ ବିଳମ୍ବରେ ପାଉଛନ୍ତି। ଯେ ଦେଖନ୍ତୁ, 100ରୁ ଯଦି ଗୋଟିଏ ପାଇବେ ତାହେଲେ ଲୋକଙ୍କର ମାନସିକତା ଏଠି ରହିବ କି, ଭୟ ପ୍ରତି ମାନସିକତା ରହିବ କି? ନିଶ୍ଚିତ ଲୋକ ଭୟ କମିଯିବ। ଆଉ ବର୍ତ୍ତମାନ ଦ୍ୱିତୀୟ କଥା ହଉଛି, ରାଜନୀତି ବର୍ତ୍ତମାନ ଗାଁ ଗହଳିରେ ଏଭଳି ଭାବରେ ବ୍ୟାପି ଯାଇଛି, ଲୋକ ଭାବୁଛନ୍ତି ଆମେ କ୍ରାଇମ କଲେ ବି ଯଦି ଗୋଟେ ବଡ ନେତା ପଛରେ ଆମ ପଛରେ ଅଛି ଗଛ ଭଳିଆ ସାହା ହେଇଛି, ତାହେଲେ ଆମର କୌଣସି ଆମ ପାଇଁ ଦଣ୍ଡ ନାହିଁ। ରାଜ୍ୟରେ ପ୍ରଭାବଶାଳୀ ଲୋକମାନଙ୍କର, ଯୋଉମାନେ ଧନୀ ଶ୍ରେଣୀର ଲୋକ, ସେମାନଙ୍କର ସ୍ଥାନ ରହିଛି। ସାଧାରଣ ଲୋକଟିଏ ଯୋଉଭଳି ପୂର୍ବରୁ ହଇରାଣ ହଉଥିଲା, ଆଜି ମଧ୍ୟ ସେଇଭଳି ସମସ୍ୟାର ସମ୍ମୁଖୀନ ହେଉଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ରାଜ୍ୟ ସରକାର 21 ବର୍ଷର ଶାସନ କଲେଣି, ଲୋକମାନଙ୍କ ସ୍ୱାର୍ଥ ପାଇଁ କାମ କରିବାର ଆବଶ୍ୟକତା ରହିଛି, କିନ୍ତୁ ଯୋଉ ଆପଣ ଇତିହାସ କଥା ଦେଖିବେ ଏବଂ ପୌରାଣ କଥା ଦେଖିବେ, ସବୁଠି ନାରୀକୁ ଉର୍ଦ୍ଧ୍ୱରେ ରଖାଯାଇଛି ଏବଂ ନାରୀକୁ କିଭଳି ଉଦାହରଣ ଦିଆଯାଇଛି, ଏ କଥାକୁ ଅନ୍ତତଃ ସରକାର ମଧ୍ୟ ଜାଣିବା ଦରକାର ଯେ ନାରୀମାନଙ୍କର ବର୍ତ୍ତମାନ ସମାଜରେ କେତେ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା ରହିଛି। ଯେଉଁ ନାରୀ ପରିବାରଟିଏ ଗଢ଼େ, ଯେଉଁ ନାରୀ ସମାଜଟିଏ ଗଢ଼େ, ପ୍ରଥମେ ଯଦି ସିଏ ସୁରକ୍ଷିତ ରହିବ ତାହେଲେ ପୁରା ସମାଜ, ସମଗ୍ର ରାଜ୍ୟ, ସମଗ୍ର ବିଶ୍ୱ ମଧ୍ୟ ସୁରକ୍ଷିତ ରହିବ। କିନ୍ତୁ ଆଜି ସରକାର ନାରୀମାନଙ୍କୁ ସୁରକ୍ଷା ଦେବାରେ କୋଟି ନା କୋଟି ଫେଲ୍ ମାରିଛନ୍ତି, ଆଉ ଏ କଥାକୁ ମଧ୍ୟ ସ୍ୱୀକାର କରୁଛନ୍ତି ମନ୍ତ୍ରୀ ସମୀର ଦାସ। ପୁଣି ଥରେ ମୋ ସହଯୋଗୀଙ୍କୁ କହିବି ଆଉ ଥରେ ସମୀର ଦାସଙ୍କର ଏ ବିସ୍ଫୋରକ ବୟାନକୁ ଚଲାଇବା ପାଇଁ। କିନ୍ତୁ କହୁଛନ୍ତି ଆମେ ତ ସବୁଥିରେ ପଛରେ, ଆମର ନାରୀ ନିର୍ଯାତନା କ୍ଷେତ୍ରରେ ଆମେ ଆଗରେ, ଅନ୍ୟ ସବୁ ପ୍ରଗତି ହିସାବରେ ଆମେ ପଛରେ, ଓଡ଼ିଶାର ମାନ୍ୟବର ବିରୋଧୀ ଦଳଙ୍କ ପାଖରେ ଏହି କଥା ହେଇପାରେ, କିନ୍ତୁ ଭାରତବର୍ଷ କଥା ଯେତେବେଳେ ପର୍ଯ୍ୟାଲୋଚନା କରେ, ଯଦି ନାରୀ ସୁରକ୍ଷା କଥା ଯଦି ପଡ଼ିବ ତାହେଲେ ସମଗ୍ର ଭାରତବର୍ଷର ଯେତେବେଳେ ଘଟଣା ଅଛି ଷ୍ଟାଟିଷ୍ଟିକ୍ ନିଆଯିବ ତାହେଲେ ଓଡ଼ିଶା ତାର ବହୁତ ପଛରେ ଅଛି ଏଥିରେ। କିନ୍ତୁ କହୁଛନ୍ତି ଆମେ ତ ସବୁଥିରେ ପଛରେ, ଆମର ନାରୀ ନିର୍ଯାତନା କ୍ଷେତ୍ରରେ ଆମେ ଆଗରେ, ଅନ୍ୟ ସବୁ ପ୍ରଗତି ହିସାବରେ ଆମେ ପଛରେ, ଓଡ଼ିଶାର ମାନ୍ୟବର ବିରୋଧୀ ଦଳଙ୍କ ପାଖରେ ଏହି କଥା ହେଇପାରେ, କିନ୍ତୁ ଭାରତବର୍ଷ କଥା ଯେତେବେଳେ ପର୍ଯ୍ୟାଲୋଚନା କରେ, ଯଦି ନାରୀ ସୁରକ୍ଷା କଥା ଯଦି ପଡ଼ିବ ତାହେଲେ ସମଗ୍ର ଭାରତବର୍ଷର ଯେତେବେଳେ ଘଟଣା ଅଛି ଷ୍ଟାଟିଷ୍ଟିକ୍ ନିଆଯିବ ତାହେଲେ ଓଡ଼ିଶା ତାର ବହୁତ ପଛରେ ଅଛି ଏଥିରେ। ଏଥିପାଇଁ ଏ ବୟାନକୁ ଆମେ ବାରମ୍ବାର ଦେଖାଉଛୁ ଯେ ରାଜ୍ୟବାସୀ ମଧ୍ୟ ଦେଖନ୍ତୁ, ଏ କଥା ଜାଣନ୍ତୁ ଯେ ଖୋଦ ମନ୍ତ୍ରୀ ମଧ୍ୟ ଏ କଥାକୁ ସ୍ୱୀକାର କରୁଛନ୍ତି, ରାଜ୍ୟ ସରକାରଙ୍କ ମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ, ସେ ନିଜେ ମଧ୍ୟ ସ୍ୱୀକାର କରିଛନ୍ତି ଏବଂ ବିରୋଧୀମାନେ ଯେଉଁ କଥାକୁ ବାରମ୍ବାର କହି ଆସୁଥିଲେ ସେ କଥାରେ ମୋହର ଲଗାଇଛନ୍ତି ଯେ ବର୍ତ୍ତମାନ ନାରୀ ସୁରକ୍ଷା ଦିଗରେ ଓଡ଼ିଶା ସବୁବେଳେ ପଛରେ ରହିଛି। ବାସ୍ତବିକ ଭାବରେ ସତ କଥା ସେ ଗାଳିଛନ୍ତି, କାରଣ ମିଛ ବା କେତେ ଦିନ ଲୁଚି ରହିବ, ଦିନେ ନା ଦିନେ ପାଟିରୁ ତ ବାହାରିବ, କାରଣ ସିଏ ଯେଉଁ ଥଙ୍ଗମଙ୍ଗ ହେଉଛନ୍ତି କ'ଣ କହିବି, କିନ୍ତୁ ସତ ହିଁ ତାଙ୍କ ପାଟିରୁ ବାହାରିଛି ଯେ ବାସ୍ତବିକ ରାଜ୍ୟରେ ନାରୀଙ୍କୁ କିଭଳି ସୁରକ୍ଷା ଦିଆଯାଉଛି ଏବଂ ଏ କ୍ଷେତ୍ରରେ ରାଜ୍ୟ କେତେ ନମ୍ବର ସ୍ଥାନରେ ରହିଛି ସେ କଥା ମଧ୍ୟ ସେ କହୁଛନ୍ତି। ବର୍ତ୍ତମାନ ଯିବା ପାଇଁ ଚାହିଁବି ରଶ୍ମିରେଖା ମ୍ୟାଡ଼ାମଙ୍କ ପାଖକୁ। ମ୍ୟାଡ଼ାମ, ଯେଉଁଭଳି ଭାବରେ ଆମେ କହୁଛେ ଯେ ବାସ୍ତବିକ ଭାବରେ ନାରୀର ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ଆପଣ ପରିବାରଟିଏ ଚଳାଇବା କଥା ଦେଖନ୍ତୁ, ସମାଜ କଥା କୁହନ୍ତୁ, ସବୁ ଜାଗାରେ ନାରୀର ଭୂମିକା ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଯେତେବେଳେ ନାରୀଟିଏ ସୁରକ୍ଷିତ ନାହିଁ ସେତେବେଳେ ଇଏ ସମଗ୍ର ବିଶ୍ୱ, ଇଏ ସମାଜ କିଭଳି ସୁରକ୍ଷିତ ରହିବ? ଅନ୍ତତଃ ସରକାର ଏ କଥାକୁ ହୃଦୟଙ୍ଗମ କରୁନାହାନ୍ତି କାହିଁକି? ଦେଖନ୍ତୁ, ଭଲ କଥା ଆପଣ କହିଲେ, ମାନେ ପରିବାର ଚଳେଇବା ଦିଗରେ କଥା କୁହନ୍ତୁ, ସବୁ କ୍ଷେତ୍ରରେ ଗୋଟେ ହାତରେ ମାନେ ରୋଷେଇ ଘରେ ଚଟୁ ଥିବ ତ ଆଉ ଗୋଟେ ହାତରେ ଲ୍ୟାପଟପରେ ଗୋଟେ ବଟନରେ ତାର ଆଙ୍ଗୁଠି ଥିବ, ଏ କଥାଟିଏ ଗୋଟେ ମହିଳାଟିଏ ହୃଦୟଙ୍ଗମ କରିପାରିବ? ଆପଣ ସେ କଥାକୁ ବି ହୃଦୟଙ୍ଗମ କରିଛନ୍ତି, କିନ୍ତୁ ଏ 21 ବର୍ଷର ଶାସନ କାଳ ଭିତରେ ନବୀନ ବାବୁ ଏଇ ମା ଭଉଣୀ ମାନଙ୍କର ଭୋଟ ବ୍ୟାଙ୍କରେ ଶାସନରେ ରାଜୁତି କରିଛନ୍ତି, କିନ୍ତୁ ଏମାନଙ୍କ ପାଇଁ ଆଖି ଦୃଷ୍ଟିଆ ବଳିଷ୍ଠ ପଦକ୍ଷେପ କେବେ ବି ନିଆଯାଇ ନାହିଁ। ମହିଳାମାନେ କାହିଁକି ଆଜି ଅସୁରକ୍ଷିତ? ଇଏ ହଉଛି ରାଜ୍ୟର ସବୁଠାରୁ ବଡ ପ୍ରସଙ୍ଗ। କିନ୍ତୁ ଯାହା କହିଲେ ସମୀର ବାବୁ ଭଲ କଥା କହିଛନ୍ତି, ଏ 21 ବର୍ଷ ତ ମା ଭଉଣୀ ମାନେ ଆଙ୍କୁ ହିଁ ଭୋଟ ଦେଇକି ଗାଦି ସମ୍ଭାଳିବା ପାଇଁ ଛାଡିଛନ୍ତି, କିନ୍ତୁ 21 ବର୍ଷରେ ମା ଭଉଣୀ ମାନଙ୍କ ପାଇଁ କଣ କରୁଛନ୍ତି? ଏ କରୋନା ସମୟରେ ସବୁଠାରୁ ଯଦି କିଏ ମାନସିକ ନିର୍ଯାତନା ଭିତରେ ଥିବ ପରିବାରର ମହିଳାଟିଏ, କିନ୍ତୁ ସେ ସମୟରେ ମୋଦି ଆକୁ ଅନୁଭବ କରିକି ମାଗଣାରେ ଗ୍ୟାସ କଥା କୁହନ୍ତୁ, ଆପଣଙ୍କର ବିଧବା ମାନେ ବିକଳାଙ୍ଗ ଭତ୍ତା କଥା କୁହନ୍ତୁ, ଆପଣଙ୍କର ଜନଧନ ଆକାଉଣ୍ଟରେ 500 ଟଙ୍କା ପହଞ୍ଚୁ, ଏକଥା କୁହନ୍ତୁ। କାହିଁକି ଏ କଥା ନରେନ୍ଦ୍ର ମୋଦିଜୀ କହିଲେ? କାହିଁକି ନା ସିଏ ଯେହେତୁ ଲାଲ
ଚାନ୍ଚୁଲାରେ ପ୍ରଥମ ଅଭିଭାଷଣ ଦେବା ସମୟରେ କହିଥିଲେ ମୋ ସରକାର ହଉଛି ମହିଳାମାନଙ୍କ ପାଇଁ ସମର୍ପିତ ସରକାର। ତ ସେଥିପାଇଁ ମହିଳାମାନଙ୍କ ପାଇଁ କି ଯଦି ସବୁଠାରୁ କିଏ ବଳିଷ୍ଠ ଉଦ୍ୟମ କରିଛି ସିଏ ହଉଛି ଦେଶର ପ୍ରଧାନମନ୍ତ୍ରୀ। କିନ୍ତୁ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ସେ କଣ କରିଛନ୍ତି ନା ମା ଭଉଣୀଙ୍କର ଭୋଟ ବ୍ୟାଙ୍କରେ ସେ 21 ବର୍ଷର ରାଜୁତି କରିଛନ୍ତି। କୋଉଠି ପିଙ୍କ ଅଟୋ କରିଦେଲେ, କୋଉଠି ସ୍ମାଇଲ୍ କରିଦେଲେ, କୋଉଠି ପରୀ କରିଦେଲେ, କିନ୍ତୁ ପରୀର ମା ଆଜି ନିର୍ଯାତିତ। ପରୀ ଆଜି 5 ବର୍ଷର ଝିଅଟିଏ ଲଢେଇରେ ସାମିଲ ରହିଛି, କେମିତି ସେ ନ୍ୟାୟଟିଏ ପାଇବ ବୋଲି ତା ମା ଆଜି ମାନେ ବାର ଦ୍ୱାର ଶୁଣ୍ଠି ପିଠା ହେଲା ଭଳିଆ କାମ ଚାଲିଛି ଏଠି। କିନ୍ତୁ ଏ ସରକାର ହଉଛି ଅନ୍ଧ ମୁଖ ବଧିର ସରକାର, ଆମକୁ କିଛି ଶୁଣାଯାଏନି। ଇଏ ନିର୍ବାଚନ ସମୟ ଯେତେବେଳେ ଆସିବ ଆଖି ବୁଝିକି କଳା ଟଙ୍କା ପକାଡିବେ, ଇଏ ଭୋଟ ଭି ନେବେ। ଏବଂ ଏଠିକାର ମା ଭଉଣୀ ମହିଳାଟିଏ ହଉ 6 ମାସରୁ 60 ବର୍ଷର ବୟସ୍କ ମହିଳାଟିଏ ମଧ୍ୟ ଏ ମାଟିରେ ସୁରକ୍ଷିତ ନୁହେଁ। ଦିନ ଦପଡ କଥା କୁହନ୍ତୁ ବା ରାତି ସମୟରେ କୁହନ୍ତୁ, କୋଉ ସମୟରେ ମହିଳାଟିଏ ସୁରକ୍ଷିତ ନୁହନ୍ତି। ସମୀର ବାବୁ ଯାହା କହିଛନ୍ତି ଏକଦମ ବଢିଆ କଥା କହୁଛନ୍ତି। ତାଙ୍କରି ସରକାରକୁ 21 ବର୍ଷର ସରକାରକୁ ଏଇ ମା ଭଉଣୀ ମାନେ ହିଁ ଭୋଟ ଦେଇକି ନିର୍ବାଚିତ କରିଛନ୍ତି। କିନ୍ତୁ ଆଜି ଦେଖନ୍ତୁ 2019ରେ NCRB ରିପୋର୍ଟକୁ ଦେଖନ୍ତୁ, ଆଜି 29,000 କେସ୍ ପେଣ୍ଡିଂ ହେଇକି ପଡିଛି ମହିଳାମାନଙ୍କର ଦିଗରେ। ଯୋଉ ଆପଣ ଯାହା ବି କଥା ଯଦି ଉଠେଇଛନ୍ତି ଏକଦମ ବଢିଆ କଥା କହିଛନ୍ତି। ଆପଣ କଣ କରୁଛନ୍ତି 21 ବର୍ଷ ଭିତରେ, ଇଏ ଜବାବ ଆପଣଙ୍କୁ ମା ଭଉଣୀ ମାନେ ହିଁ ପଚାରିବେ, ଆପଣ ଉତ୍ତର ହିଁ ଦେବେ, ଏମାନଙ୍କ ପ୍ରଶ୍ନର ଉତ୍ତର ହିଁ ଆପଣ ହିଁ ଦେବେ। ଭାବରେ ରଶ୍ମିରେଖା ମ୍ୟାଡାମ୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଯୋଉ କଥା ପୂର୍ବରୁ ଆପଣମାନେ ଅନେକ ଥର ଦାବି କରୁଛନ୍ତି ଏବଂ ପୁରା ଓଡ଼ିଶାବାସୀଙ୍କୁ କହିବାକୁ ଚାହୁଁଛନ୍ତି ଯେ ନାରୀ ସୁରକ୍ଷା ଦିଗରେ ଓଡ଼ିଶା ସବୁବେଳେ ପଛରେ ରହିଛି, ଏଥିପାଇଁ ଅନେକ ଥର ମଧ୍ୟ ରାଜରାସ୍ତାକୁ ଆସିଛନ୍ତି, କିନ୍ତୁ ସରକାର ଏ କଥାକୁ ସୁରକ୍ଷା ଦେଇ ବା ସରକାର ଏ କଥାକୁ ସ୍ୱୀକାର କରିନାହାନ୍ତି କିମ୍ବା ଏ ଦିଗରେ କୌଣସି ବି ପଦକ୍ଷେପ ନେଇନାହାନ୍ତି। କିନ୍ତୁ ଆଜି ସେ କଥାକୁ ନିଜେ ଖୋଦ ରାଜ୍ୟ ସରକାରଙ୍କ ମନ୍ତ୍ରୀ ସ୍ୱୀକାର କରୁଛନ୍ତି। ବର୍ତ୍ତମାନ ପ୍ରଜ୍ଞା ମ୍ୟାଡ଼ାମ୍ ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି। ବାସ୍ତବିକ ଭାବରେ ଯେଉଁ କଥା ସମାନ ପ୍ରଶ୍ନ ମଧ୍ୟ ଆପଣଙ୍କ ପାଇଁ ରହିବ, ନାରୀର ସବୁବେଳେ ଗୁରୁଦାୟିତ୍ୱ ରହିଥାଏ ପରିବାର ଗଢ଼ିବା ଦିଗରେ ହେଉ ବା ସମଗ୍ର ଆପଣ ଜାଣିଥିବେ ସମାଜ ଗଢ଼ିବା ଦିଗରେ ହେଉ, କିନ୍ତୁ ନାରୀମାନେ ଏଠି ଅବହେଳିତ ବା ନାରୀମାନଙ୍କୁ ସୁରକ୍ଷା ଦେବା ଦିଗରେ ସରକାର ଗୋଟିଏ ବି ପଦକ୍ଷେପ ନେଉନାହାନ୍ତି। ଏବଂ ଯେଉଁ ସବୁ କଥା କହୁଛନ୍ତି ଯେ ଆମେ ବିଭିନ୍ନ ଆପ୍ କ୍ରିଏଟ୍ କରୁଛୁ, ଯେଉଁ ଟୋଲ୍ ଫ୍ରି ନମ୍ବର ସବୁ ସରକାର କରୁଛନ୍ତି, ହେଲ୍ପଲାଇନ୍ ନମ୍ବର କରୁଛନ୍ତି, ପରି ରଥ ବୁଲେଇଲେ, ଇଏ ସବୁ ଘଟଣା ଗୋଟିଏ ପଟେ ଏବଂ ସଚେତନତା ବାସ୍ତବିକ ଭାବରେ କେତେ ଆନ୍ତରିକତା ରହିଛି ସରକାରଙ୍କର। ଦେଖନ୍ତୁ ପ୍ରଥମେ କହିବି, ଏଇ ଯୋଉ ମୁଖ୍ୟମନ୍ତ୍ରୀ ଅଛନ୍ତି ନବୀନ ପଟ୍ଟନାୟକ, ସିଏ ବହୁତ କଥା କୁହନ୍ତି କାମ କମ କରନ୍ତି। ଇଏ କଥା କୁହା ସରକାର, ଇଏ ସବୁବେଳେ ପ୍ରକଳ୍ପ ଯୋଜନାରେ କେବଳ ସୀମିତ ଥାନ୍ତି ତାଙ୍କର। ସେ ପ୍ରକଳ୍ପ ପରେ ପ୍ରକଳ୍ପ କରନ୍ତି, ଯୋଜନା ପରେ ଯୋଜନା କରନ୍ତି। ବାସ୍ତବରେ ଯଦି ଯୋଜନାକୁ କାର୍ଯ୍ୟକାରୀ କରିଥାନ୍ତେ, ଯଦି 5G ପ୍ରକୃତରେ କାର୍ଯ୍ୟକାରୀ ହଉଥାନ୍ତା, ଆଜି ଗାଁ ଗହଳରେ ମହିଳାମାନେ କେତେବେଳେ କୌଣସି ଜାଗାରେ ଗୋଟେ ଥାନା ଫାଣ୍ଡିକୁ ଯାଇକି ସେମାନେ ସୁନ୍ଦର ଭାବରେ ସୁସ୍ଥ ଭାବରେ ତାଙ୍କର ପ୍ରତିକ୍ରିୟା ରଖିପାରୁଛନ୍ତି କି? ଆଜି ବି ପ୍ରଶ୍ନବାଚୀ ଯଦି ଯାଉଛନ୍ତି ତାହେଲେ ସେ ଥାନା ଫାଣ୍ଡି ଭିତରେ ଆଜି ବି ସେମାନେ ହଇରାଣ ହଉଛନ୍ତି। ଆଜି ବି ମହିଳା ସେ ଥାନାକୁ ଯିବାକୁ ଭୟଭୀତ ହଉଛି। ତାହେଲେ ଏଠି ମୁଖ୍ୟମନ୍ତ୍ରୀଙ୍କର 5G କୁଆଡେ ଗଲା? 5G ରେ ଆପଣ କହିଥିଲେ ମୁଖ୍ୟମନ୍ତ୍ରୀ ଯେ ମହିଳାଟେ ନିଶ୍ଚିତ ଭାବରେ ଯିବ, ତାକୁ ଭଲରେ କାଉନସିଲିଂ କରାଯିବ, ତାକୁ ଗୋଟେ ଭଲ ସୁନ୍ଦର ପରିବେଶଟେ ଦିଆଯିବ, ଯୋଉଥିରେ କି ଗୋଟେ ଫ୍ୟାମିଲି ଆଟମସ୍ଫିୟରଟେ ତିଆରି କରାଯିବ, ଆଉ ପୋଲିସ ଫ୍ରେଣ୍ଡଲି ରିଲେସନ ଭିତରେ ରହିବେ। ମୁଖ୍ୟମନ୍ତ୍ରୀଙ୍କର ଯୋଉ ଫ୍ରେଣ୍ଡଲି ରିଲେସନ ପ୍ରକୃତରେ ସେଟା କଣ କାର୍ଯ୍ୟକାରୀ କରାଯାଉଛି କି? ସେମିତି ନିର୍ଭୟା ପାଣ୍ଠି କେନ୍ଦ୍ର ସରକାର କହୁଛି, ଯଦି ପ୍ରକୃତ ରାଜ୍ୟ ସରକାର ସେଟାକୁ କରୁଛନ୍ତି ଇମ୍ପ୍ଲିମେଣ୍ଟ, ତାହେଲେ ଆଜି ନିର୍ଭୟା ପାଣ୍ଠିଟେ ପ୍ରତ୍ୟେକ ପୀଡିତାଙ୍କ ଘରେ ପହଞ୍ଚି ପାରୁଥାନ୍ତା। ସେଟା କଣ ପ୍ରକୃତରେ ପହଞ୍ଚି ପାରୁଛି କି? କିଛି ପହଞ୍ଚି ପାରୁନାହିଁ। ଅସୁରକ୍ଷିତ ଭିତରେ ମହିଳାଟେ ଆଜି ପ୍ରତ୍ୟେକ ମା ପରି ପରେ ପ୍ରତ୍ୟେକ ମା ଚାହୁଁଛି ଯେ ଜାଣିଗଲାନି ଯେ ଏତେ ଭୟଭୀତ ହେଇଗଲାଣି ସୁରକ୍ଷା ଦିଗରେ ଅଧିକରୁ ଅଧିକ କାର୍ଯ୍ୟ କରିହେବ। କିନ୍ତୁ ସରକାର ଯେତେବେଳେ ପଛଘୁଞ୍ଚା ଦଉଛନ୍ତି, ସେଠି ପ୍ରଶ୍ନ କରିବା ସ୍ୱାଭାବିକ ଯେ ବାସ୍ତବିକ ଇଏ ସରକାର କାହା ପାଇଁ। ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା ମ୍ୟାଡାମ୍ ଆପଣଙ୍କୁ ଯେ ଆମ ସହିତ ଯୋଡ଼ି ହେଲେ, ଆପଣଙ୍କର ସୁନ୍ଦର ଯାହା ରହିଥିଲା ଯେ ସୂଚନା ପାଇଁ। ତେବେ ଦର୍ଶକ ବନ୍ଧୁ, ଇଏ କଥାକୁ ମୁଁ ପୁଣି ଆଉ ଥରେ କହିବା ରଖିବାକୁ ଚାହିଁବି ଯେ ବାସ୍ତବିକ ଭାବରେ ସମୀର ଦାସ ଯେଉଁ ସତ ଉଗାଳିଛନ୍ତି, ପୁଣି ଥରେ ସେ ପ୍ରତିକ୍ରିୟା ଉପରେ ନଜର ପକାଇବା, ତାପରେ ବର୍ତ୍ତମାନର ଆଲୋଚନାକୁ ସାରିବା। କିନ୍ତୁ କହୁଛନ୍ତି ଆମେ ତ ସବୁଥିରେ ପଛରେ, ଆମର ନାରୀ ନିର୍ଯାତନା କ୍ଷେତ୍ରରେ ଆମେ ଆଗରେ, ଅନ୍ୟ ସବୁ ପ୍ରଗତି ହିସାବରେ ଆମେ ପଛରେ। ଓଡ଼ିଶା ବାର ମାନ୍ୟବର ବିରୋଧୀ ଦଳଙ୍କ ପାଖରେ ଏଇ କଥା ହେଇପାରେ, କିନ୍ତୁ ଭାରତବର୍ଷ କଥା ଯେତେବେଳେ ପର୍ଯ୍ୟାଲୋଚନା କରେ, ଯଦି ନାରୀ ସୁରକ୍ଷା କଥା ଯଦି ପଡ଼ିବ, ତାହେଲେ ସମଗ୍ର ଭାରତବର୍ଷର ଯେତେବେଳେ ଘଟଣା ଅଛି ଷ୍ଟାଟିଷ୍ଟିକ୍ ନିଆଯିବ, ତାହେଲେ ଓଡ଼ିଶା ତା'ର ବହୁତ
ପଛରେ ଅଛି ଯୁଥରେ କିନ୍ତୁ କହୁଛନ୍ତି ଆମେ ତ ସବୁଥିରେ ପଛରେ, ଆମର ନାରୀ ନିର୍ଯାତନା କ୍ଷେତ୍ରରେ ଆମେ ଆଗରେ, ଅନ୍ୟ ସବୁ ପ୍ରଗତି ହିସାବରେ ଆମେ ପଛରେ। ଓଡ଼ିଶା ବାର ମାନ୍ୟବର ବିରୋଧୀ ଦଳଙ୍କ ପାଖରେ ଏଇ କଥା ହେଇପାରେ, କିନ୍ତୁ ଭାରତବର୍ଷ କଥା ଯେତେବେଳେ ପର୍ଯ୍ୟାଲୋଚନା କରେ, ଯଦି ନାରୀ ସୁରକ୍ଷା କଥା ଯଦି ପଡ଼ିବ, ତାହେଲେ ସମଗ୍ର ଭାରତବର୍ଷର ଯେତେବେଳେ ଘଟଣା ଅଛି ଷ୍ଟାଟିଷ୍ଟିକ୍ ନିଆଯିବ, ତାହେଲେ ଓଡ଼ିଶା ତାର ବହୁତ ପଛରେ ଅଛି ଯୁଥରେ। ନିହାତି ଭାବରେ ନାରୀମାନଙ୍କୁ ସୁରକ୍ଷା ଦେବାରେ ଓଡ଼ିଶା ସବୁବେଳେ ପଛରେ, ଏକଥା NCRB ରିପୋର୍ଟ କହୁଛି। ବିରୋଧୀମାନେ କହିଛନ୍ତି କିନ୍ତୁ ଆଜି ମନ୍ତ୍ରୀ ସମୀର ଦାସ ମୋହର ଲଗାଇଲେ ଏବଂ ଏ କଥା ସମସ୍ତେ ରାଜ୍ୟବାସୀ ମଧ୍ୟ ଶୁଣନ୍ତୁ ଯେ ବାସ୍ତବିକ ସରକାର ଯେଉଁ କଥାକୁ ଲୁଚେଇ ଆସୁଥିଲେ ଆଜି ତାହା ସତ ସାମ୍ନାକୁ ଆସୁଛି ଯେ ନାରୀ ସୁରକ୍ଷା ଦିଗରେ ଓଡ଼ିଶା ସବୁବେଳେ ପଛରେ। ତାହେଲେ ଇଏ ପ୍ରଶ୍ନ ଏଥିପାଇଁ ଯେ 21 ବର୍ଷ ସରକାରରେ ସରକାର କାହିଁକି ପଦକ୍ଷେପ ନେଉନାହାନ୍ତି, ନାରୀ କିଭଳି ସୁରକ୍ଷିତ ରହିପାରିବ, ଯେତେ ସବୁ କାର୍ଯ୍ୟ ବା ଯେତେ ସବୁ ପ୍ଲାନ ଯୋଜନାଗୁଡ଼ିକ ସରକାର କରୁଛନ୍ତି ତାହା କାହିଁକି ଫେଲ୍ ମାରୁଛି, କାହିଁକି ସରକାରଙ୍କର ଆନ୍ତରିକତା ଆସୁନି। ଯଦି ହୁଏତ ସରକାର ଆନ୍ତରିକତା ଦିଗରେ କାମ କରନ୍ତେ, ଆନ୍ତରିକତାର ସହ ନାରୀମାନଙ୍କୁ ସୁରକ୍ଷା ଦେବା କଥା ଚିନ୍ତା କରନ୍ତେ, ହୁଏତ ଏ କଥା ସକ୍ସେସ୍ ହେଇପାରନ୍ତା। କିନ୍ତୁ ସରକାରଙ୍କର ଆନ୍ତରିକତା ନାହିଁ, ନାରୀ ଯେଉଁ କଥା ସରକାର କହୁଛନ୍ତି ମାଆକୁ ସମ୍ମାନ, ଏଥିପାଇଁ କହୁଛନ୍ତି ଯେ ରାଜ୍ୟରେ ମହିଳାମାନଙ୍କର ବା ମହିଳା ଭୋଟରଙ୍କ ସଂଖ୍ୟା ଅଧିକ, ସେଥିପାଇଁ ସରକାର ଚାହୁଁଛନ୍ତି ମହିଳା ଭୋଟରମାନଙ୍କୁ କିଭଳି ହାତେଇବେ, ମହିଳା ଭୋଟ ବ୍ୟାଙ୍କ ହାତେଇବେ, ସେଥିପାଇଁ ଇଲେକ୍ସନ୍ ସମୟରେ କେବଳ ମହିଳାମାନଙ୍କୁ ସେ ଅଗ୍ରାଧିକାର ଦିଅନ୍ତି, ପ୍ରାଧାନ୍ୟ ଦିଅନ୍ତି, ତାପରେ ଇଏ ରାଜ୍ୟ ସରକାର ଭୁଲି ଯାଆନ୍ତି। ସମୟ ସରିଛି, ବର୍ତ୍ତମାନର ବିବ୍ରେକିଂକୁ ଏଠି ରଖୁଛୁ। ନମସ୍କାର।